हरे कृष्ण माता जी। स्क्रीन आସୁଛି ତ? आज्ञा आज्ञा। आସୁଛି मत स्टार्ट କରନ୍ତୁ ଆପଣ प्रणाम मंत्र। हरे कृष्ण। हरे कृष्ण। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम अज्ञानतिमिरान्धस्य ज्ञानाञ्जनशलाकया चक्षुर्निमिलितं येन तस्मै श्रीगुरवे नमः। श्रीचैतन्यमनभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश श्रीरूपं साग्रजातं सहगण रघुनाथानितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्ण पादान् सगणललिता श्रीविशाखान्वितं हे कृष्ण करुणा सिन्धु दीनबन्धो जगत्पते गोपीश गोपिकान्त राधाकान्त नमोऽस्तुते। तप्तकञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वते देवं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो विष्णुपादाय कृष्णपृष्ठाय भूतले श्रीमती भक्तिवेदांत गौरदेव नारायण नामिने। नमस्ते सरस्वती देवं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवासादि गौर भक्त वृंद। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। श्री भक्ति गौरव नारायण स्वामी महाराज की जय। हरे कृष्ण। श्री राधा गोविंद की जय। आओ इस्कन बांगालोर तरफ समस्त को आमर धन्यवाद। आओ भक्त वृंद को मोर प्रणाम। आदि गुरु शिल प्रभुपाद एवं गुरुदेव भक्ति गौरव नारायण स्वामी महाराज चरण कमल मोर कोटि कोटि दंडवत। मु शक्ति एवं कृपा। हरे कृष्ण। हेले मु आज किछि कहि परिबि। शुभुची माता जी मो कथा। हरे ଶୁଭୁଛି कृष्ण। ମାତା। आज्ञा आज्ञा शुभुଛି माता जी हरे कृष्ण।
ଆଜି ଆଜି ଆମେ ଭଗବତ ଗୀତାର 4ଥ ଅଧ୍ୟାୟ ଜ୍ଞାନ ଯୋଗ ବିଷୟରେ କିଛିଟା ଆଲୋଚନା କରିବା। ଆମର ଏଇ ଗୀତା 18 ଦିନ କାର୍ଯ୍ୟକ୍ରମ ମଧ୍ୟରେ ଆଜି ହଉଛି 4ଥ ଦିନ। ପ୍ରଥମ ଅଧ୍ୟାୟ ଥିଲା ଆମର ଅର୍ଜୁନ ବିଷାଦ ଯୋଗ। ଆଉ ସେ ଯୋଗରେ ବି ଅର୍ଜୁନ ବିଷାଦ କରିବାଟା ଜଷ୍ଟିଫାଏଡ, କାରଣ ଅର୍ଜୁନ ଛୋଟ ଦିନ ଯାହା ପାଖରେ ବଢି ଆସିଥିଲେ, ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମ ଆଉ ଅନ୍ୟାନ୍ୟ ତାଙ୍କର ବନ୍ଧୁବାନ୍ଧବ ମାନଙ୍କୁ ବଧ କରିବାଟା ତାଙ୍କ ପାଖରେ ଅତି କଷ୍ଟଦାୟକ ଥିଲା, କାରଣ ସେ ବର୍ତ୍ତମାନ ଶରୀରଗତ ହିସାବରେ ଅଛନ୍ତି। ସେ ଶରୀର ସମ୍ପର୍କୀୟ ସମସ୍ତଙ୍କୁ ନେଇକି ସେ ବଡ ବିଷାଦ ଗ୍ରସ୍ତ ଥିଲେ। ଦ୍ଵିତୀୟରେ ଆମେ ପଢିଲେ ସାଂଖ୍ୟ ଯୋଗ ଏବଂ ତୃତୀୟ ଅଧ୍ୟାୟ ଥିଲା କର୍ମ ଯୋଗ। ଭଗବାନ ଏମିତି ଧୀରେ ଧୀରେ ଷ୍ଟେପ ବାଇ ଷ୍ଟେପ ନେଇକିରି ଯାଉଛନ୍ତି। ଅର୍ଥାତ୍ ଯେଉଁ କର୍ମକୁ ଆମେ ଭଗବାନଙ୍କ ସହିତ ଯୋଗ କରିଦବା, ଲିଙ୍କ କରିଦଉ, ତାହା କର୍ମ ଯୋଗ ହେଇଯାଏ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ମୁଁ ନିର୍ଦ୍ଦେଶ ଦେଇଥାଏ, ମୁଁ ନିର୍ଦ୍ଦେଶ ଦେଇଥିବା ପଥରେ ଯିଏ ଚାଲେ ଆଉ କର୍ମ କରେ, ସେ କର୍ମ ବନରେ ପଡେ ନାହିଁ, ସେ କର୍ମବନ୍ଧନରୁ ମୁକ୍ତ ହେଇଯାଏ। ଜୀବନରେ କେହି ବି କର୍ମ କରିକିରି ରହିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଏଟା ସ୍ପଷ୍ଟ ଭାବରେ କହୁଛନ୍ତି, କେହି ବି କର୍ମ ନ କରି ରହିପାରିବେନି। କୌଣସି ମାତାଜୀ ଭଏସ ଟିକେ ବ୍ରେକ୍ ହଉଛି ମାତାଜୀ। କର୍ମ ତ କରିବାକୁ ପଡିବ, ଏହା ଜୀବନ ଧର୍ମ, ଆତ୍ମାର ଉଦାହରଣ। ଜୀବର हरे कृष्णा। ଆଧ୍ୟାତ୍ମିକ କାର୍ଯ୍ୟ କରି हरे कृष्ण बोलिए माताजी। ମାତାଜୀ ଭଏସ ଟିକେ ବ୍ରେକ୍ ହଉଛି, ଆପଣ ଭିଡିଓ ଟା ବନ୍ଦ କରି କୁହନ୍ତୁ। ଆଜ୍ଞା ହଉ। ହଁ ହଁ ହଁ, ହରେ କୃଷ୍ଣ। ତ ଜୀବର ସ୍ୱର୍ବ है ନିତ୍ୟ କୃଷ୍ଣ ଦାସ। ତ ଜୀବ ଯାହାର ନିଶ୍ଚିତ ଭାବରେ ଦାସ ସ୍ୱରୂପରେ ସେ କାମ କରିବ। ଆଇଦର ସେ ଭଗବାନ ଶ୍ରୀକୃଷ୍ଣଙ୍କର ଦାସ ହବ, ନଚେତ ସେ ମାୟାର ଦାସ ହବ। ଯଦି ସେ ଭଗବାନ କୃଷ୍ଣଙ୍କର ଦାସ ହେଲା, ତାହେଲେ ସେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରି ଉନ୍ନତି କରିପାରିବ। କିନ୍ତୁ ମାୟାର ଯଦି ଦାସ ହେଲା, ମାୟା ଯାହା କିଛି ନୁହେଁ ତାହା ଗୋଟେ ମାୟା। ତ ମାୟା କଣ କରିବ, ଯାହା ବି କରୁଥିବ ଆମକୁ ଭାରି ଭଲ ଲାଗୁଥିବ, ସୁଖ ଲାଗୁଥିବ, କିନ୍ତୁ ତା ପଛରେ ଥିବ ଅନେକ ଦୁଃଖ। ସେ ଆମକୁ ଅନେକ ଦୁଃଖ ଯନ୍ତ୍ରଣାରେ ଘାଣ୍ଟିବ ଏବଂ ନରକଗାମୀ କରେଇଦବ। ତାପରେ ଅର୍ଜୁନ କଣ କରିଛନ୍ତି ନା, ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି। କହୁଛନ୍ତି, ହେ ପ୍ରଭୁ, ହେ ଭଗବାନ, ଆଉ ମଣିଷ ସବୁ ଜାଣେ, ସବୁ ବୁଝେ, ତଥାପି ସିଏ କାହିଁକି ତାର ଇଚ୍ଛା ବିରୁଦ୍ଧରେ ପାପ କାର୍ଯ୍ୟ କରେ? ଭଗବାନ କହୁଛନ୍ତି, କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ଭବ ମହାସନ ମହାପାତ୍ମା ବିଦ୍ୟେନ ମିହ ବୈରିଣମ। କହୁଛନ୍ତି, ହେ ଅର୍ଜୁନ, ଏ କାମ କ୍ରୋଧ ହେଉଛି ନିତ୍ୟ ବୈରଣା, ସିଏ ହଉଛି ଆମର ନିତ୍ୟ ଶତ୍ରୁ। ଏହାକୁ ବିଜୟ ପ୍ରାପ୍ତ କରିବା ପାଇଁ ଭଗବାନ 3 ଷ୍ଟେପ ଫର୍ମୁଲା କହିଛନ୍ତି। କଣ କହିଛନ୍ତି ନା, ଏଇ ମାନେ ଆମ ଶରୀର ହଉଛି ଗୋଟେ ନବଦ୍ୱାର ଯୁକ୍ତ ବିରାଟ ବଡ ଦୁର୍ଗ। କଥାରେ ଅଛି, ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ତେଣିକିରି ଆମ ପିଣ୍ଡ ମଧ୍ୟରେ ସବୁ କିଛି ଅଛି। ତ ସେ କହୁଛନ୍ତି, ଶତ୍ରୁ ମାନେ ପ୍ରଥମେ କେଉଁଠି ଲୁଚିକି ରହିଛନ୍ତି, କୋଉ ଜାଗା ଗୁଡିକୁ ସେ କବ୍ଜା କରିଛନ୍ତି, ସେଟାକୁ ଆମକୁ ଜାଣିବାକୁ ପଡିବ। ତ କହୁଛନ୍ତି, ଇନ୍ଦ୍ରିୟ, ମନ ଆଉ ବୁଦ୍ଧି। ତ ଏମାନଙ୍କୁ ପ୍ରଥମେ ଆମେ କେମିତି ବିଜୟ ପ୍ରାପ୍ତ କରିବା, ସେ କଥା ଚିନ୍ତା କରିବା।
ତ ଭଗବାନ କହୁଛନ୍ତି ଆମକୁ ପ୍ରଥମେ ଇନ୍ଦ୍ରିୟ ମାନଙ୍କୁ ରେଗୁଲେଟ କରିବାକୁ ପଡିବ, ମନ ବୁଦ୍ଧିକୁ କଣ୍ଟ୍ରୋଲ କରିବା, ସଂଯତ କରିବା, ତେବେ ସହଜ ଏଇ ମନ ବୁଦ୍ଧିକୁ କଣ୍ଟ୍ରୋଲ କରିବା କିମ୍ବା ସଂଯତ କରିବା ଏତେ ସହଜ ସାଧ୍ୟ ନୁହଁ। ତେଣୁ ନିଜ ବୁଦ୍ଧିକୁ ଦିବ୍ୟ ଜ୍ଞାନ ଦ୍ୱାରା ଶକ୍ତି ପ୍ରଦାନ କଲେ ଏ କାମ କ୍ରୋଧ ଉପରେ ଆମେ ବିଜୟ ପ୍ରାପ୍ତ ହେଇପାରିବା। ଏ ଅଧ୍ୟାୟରେ ଆମେ ଜାଣିବା କଣ ନା ଭଗବାନ କେବେ କେଉଁଠି ଓ କେଉଁ ରୂପରେ ପୃଥିବୀକୁ ଆସିଥିଲେ। ଆମେ ଜାଣିବା ଭଗବାନଙ୍କୁ କିପରି ପ୍ରାପ୍ତ ହେବା, ଗୁରୁଙ୍କଠୁ କିପରି ଜ୍ଞାନ ପାଇବା, ଏ ଜ୍ଞାନ ଜୀବନରେ କାହିଁକି ଆବଶ୍ୟକତା। ଏଠି ଭଗବାନ କୃଷ୍ଣ ଅର୍ଜୁନଙ୍କ ବିଶ୍ୱାସକୁ ଆହୁରି ଗଭୀର, ଦୃଢ ଓ ନିଶ୍ଚିତ କରିବା ପାଇଁ ନିଜ ଦ୍ୱାରା ଦିବ୍ୟ ଜ୍ଞାନର ଆଦି ମୂଳକୁ ଉଦ୍ଘାଟନ କରୁଛନ୍ତି। ଏଇ ଯୋଉ ଆମେ ବର୍ତ୍ତମାନ ଇଏରେ ଦେଖୁଛେ 4ଟି ଘୋଡା, 5ଟି ଘୋଡା ଅଛନ୍ତି, ଲଗାମ ଲାଗିଛି, ଜଣେ ଧରିଛନ୍ତି ଏବଂ ଜଣେ ବସିଛନ୍ତି। ଇଏ ହଉଛି ଶରୀର ଏକ ରଥ ସଦୃଶ। ଏଥିରେ 5ଟି ଇନ୍ଦ୍ରିୟ, 5ଟି ଘୋଡା ପରି ଏମାନେ ଏ ରଥକୁ ବିଭିନ୍ନ ଦିଗକୁ ଟାଣି ଆଧ୍ୟାତ୍ମିକତା ଠାରୁ ବାହାରି ଅନ୍ୟ କର୍ମ କରିଥାନ୍ତି। ଏହାକୁ ମନୋରୂପକ ଲଗାମ ଲଗାଇ ଆମକୁ ନିୟନ୍ତ୍ରଣ କରିବାକୁ ପଡିବ। ମନ କାହାର ଆଧାରରେ ସଠିକ କର୍ମ କରିବ ତାହା କିଏ ନିର୍ଣ୍ଣୟ କରିବ? ବୁଦ୍ଧି ନିର୍ଣ୍ଣୟ କରିବ। ତ ସାରଥୀ ହେଲା ଆତ୍ମା। ଆମେ ଆମ ବୁଦ୍ଧି ସାହାଯ୍ୟରେ ମନକୁ ନିୟନ୍ତ୍ରଣ କଲେ ଇନ୍ଦ୍ରିୟ ମାନେ ଠିକ କାମ କରିବେ ଓ ରଥ ଠିକରେ ଚାଲିବ। ମନ କଣ କରିବ କଣ ନ କରିବ ସେ ଜାଣିପାରେ ନାହିଁ, କାରଣ ମନ ସଦାବେଳେ ସଂକଳ୍ପ ବିକଳ୍ପରେ ଲାଗି ରହିଥାଏ। ତେଣୁ ବୁଦ୍ଧିକୁ ଖଟାଇ ମନ ସାହାଯ୍ୟରେ ଇନ୍ଦ୍ରିୟ ମାନଙ୍କୁ ଆମେ କଣ କରିବା? ସଂଯତ କରି ଅନାସକ୍ତ ଭାବରେ କର୍ମେନ୍ଦ୍ରିୟ ମାନଙ୍କୁ ଭକ୍ତି ଯୋଗ ମାର୍ଗରେ ଭଗବତ ସେବାରେ ଯଦି ଆମେ ଲଗେଇବା ତେବେ ଆତ୍ମା ଖୁସି ହୁଏ ଓ ଶରୀର ରୂପକ ଏ ରଥ ଠିକରେ ଚାଲେ ଏବଂ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ। ହରେ କୃଷ୍ଣ। ସ୍କ୍ରିନ୍ ସେୟାର ପ୍ରଭୁ ମୁଁ କରିବି କି? ମାତାଜୀ କରନ୍ତୁ। ହଁ, ବର୍ତ୍ତମାନ ଆମେ ଭଗବତ ଗୀତା କଥା ବର୍ଣ୍ଣନା କରିବା। ଭଗବତ ଗୀତା ହଉଛି ଏକ ଅମଳ ପୁରାଣ। ଏହା ହଉଛି ଗୀତୋପନିଷଦ ନାମରେ ପରିଚିତ। ଏହା ବୈଦିକ ଜ୍ଞାନର ସାର କଥା ଏବଂ ବୈଦିକ ସାହିତ୍ୟର ଏକ ବିଶିଷ୍ଟ ଉପନିଷଦ ଅଟେ। ମହାଭାରତର ଶାନ୍ତି ପର୍ବରୁ ଏଇ ଭଗବତ ଗୀତା ଆସିଅଛି। ଏଇଠି କଣ ହେଇଛି ନା ଏଇ ଭଗବତ ଗୀତା ବହୁତ ପୁରୁଣା, ୟାକୁ ଅମଳ ପୁରାଣ ବୋଲି କହନ୍ତି। ମାତ୍ର ଅନେକ ଭାଷ୍ୟକାର ଭଗବତ ଗୀତାର ପ୍ରକୃତ ତଥ୍ୟକୁ ବା ପ୍ରକୃତ ତତ୍ତ୍ୱକୁ ସ୍ପର୍ଶ ନ କରି ତାଙ୍କର ନିଜସ୍ୱ ମତ ହିଁ ଭର୍ତ୍ତି କରିଛନ୍ତି। ଭଗବତ ଗୀତାର ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜେ। ଗୀତା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ତ ମାତ୍ର ଆମର ଶ୍ରୀ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ ଏହାକୁ ଆଜ ଇଟ ଇଜ ରୂପେ ବର୍ଣ୍ଣନା କରିଛନ୍ତି। ଏହି ଭଗବତ ଗୀତାର ଜ୍ଞାନ ବହୁତ ପାୱାରଫୁଲ। ଯେ ଠିକ ଭାବରେ ଏହାକୁ ଗ୍ରହଣ କରିବ, ପଠନ କରିବ, ମନନ କରିବ, ତେବେ ତାର ଲାଇଫ ପରିବର୍ତ୍ତନ ହୋଇଯିବ। ସମାଜର ଚେତନାକୁ ଇଏ ପରିବର୍ତ୍ତନ କରିଦେଇପାରେ। ଏହା ମନର ଦ୍ୱେଷକୁ ପ୍ରେମରେ ପରିବର୍ତ୍ତନ କରିଦେବ, ମନର ସ୍ୱାର୍ଥକୁ କୃପାରେ ପରିବର୍ତ୍ତନ କରିଦେଇ ପାରିବ ଏବଂ ମନର କ୍ରୋଧକୁ ମୈତ୍ରୀରେ ପରିବର୍ତ୍ତନ କରିଦେଇ ପାରିବ। ମୋର ମନେ ପଡୁଛି ଜଣେ ବ୍ୟକ୍ତି ଥରେ ସୁଇସାଇଡ କରିବେ ବୋଲି ଗୋଟେ ହୋଟେଲ ଗୋଟେ ରାତ୍ରି ଯାପନ କରିଛନ୍ତି। ସେ ହୋଟେଲ ମାଲିକ କଣ କରିଛି ନା ପ୍ରତ୍ୟେକ ରୁମରେ ଗୋଟେ ଗୋଟେ ଭଗବତ ଗୀତା ରଖିଦେଇଛନ୍ତି। ତ ସିଏ ଦେଖିଲା ଗୋଟେ ଭଗବତ ଗୀତା ଅଛି, ସେ ତାକୁ ଯେତେବେଳେ ସେ ଖୋଲି ଦେଇଛି, ଯୋଉ ପେଜଟି ବାହାରିଲା ସେ ତାକୁ ପଢିଛି ଏବଂ ପଢିକି
ସିଏ ଏତେ କୃତକୃତ୍ୟ ହେଇଯାଇଛି ଯେ ତା ମନରୁ ସୁଇସାଇଡ କରିବାର ଚିନ୍ତାଧାରା ହିଁ ଉଭାନ ହେଇଯାଇଛି ଏବଂ ସେ ଖୁବ ଖୁସି ମନରେ ଘରକୁ ଫେରିଛି, ପୁଣି ତାର ଜୀବନଶୈଳୀ ଆରମ୍ଭ କରିଛି। ଇଏ ହଉଛି ଆମ ଭଗବତ ଗୀତାର ପାୱାର। ସେ କିଭଳି କିଭଳି ବ୍ୟଥିତ ମନକୁ ବି ପରିବର୍ତ୍ତନ କରିଦେଇପାରେ। ଏହା ହଉଛି ଏକ ପରମ୍ପରାଗତ ଜ୍ଞାନ ଅଟେ। ଏଠାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଏ ଯୋଗ ବିଧି ବହୁତ ପୁରାତନ ଅଟେ। ଅର୍ଥାତ୍ ଭଗବତ ଗୀତା ସେ ପ୍ରଥମ ଶ୍ଲୋକକୁ ଯିବା। ଭଗବତ ଗୀତା ସେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ କହିଥିଲେ ଏବଂ ସୂର୍ଯ୍ୟ ଦେବତା ମନୁଙ୍କୁ, ମାନବ ମାନଙ୍କର ଯୋଉ ପିତା ମନୁଙ୍କୁ କହିଥିଲେ, ମନୁ ଇକ୍ଷ୍ୱାଙ୍କୁ କହିଥିଲେ। ଏଇଟା ଗୁରୁ ପରମ୍ପରା କ୍ରମେ ଏ ଯୋଗ ବିଧି ଆମ ପାଖକୁ ଆସୁଛି। ଶ୍ଲୋକ ନମ୍ବର 2, ଗୁରୁ ପରମ୍ପରା କ୍ରମେ ଇଏ ଆମ ପାଖକୁ ଆସୁଛି। ତ ଶ୍ଲୋକ 2ରେ କହିଛନ୍ତି ଭଗବାନ, ଶ୍ଲୋକ 2 ଦିଅନ୍ତୁ। ହରେ କୃଷ୍ଣ। ପ୍ରଭୁ ମୁଁ ସେୟାର କରୁଛି, ନହେଲେ ହରେ କୃଷ୍ଣ। ଆପଣ ମତେ ସେୟାର କରିପାରିବେ? ହଁ, ମୁଁ ବତେଇ ଦେଇଥିଲେ ତ, କରିଦେବି। ଏବେ 2 ନମ୍ବର ଦେଖାଯାଉନି। ମୁଁ କରୁଛି। हरे कृष्ण माता जी। हाँ प्रभु जी। स्क्रीन देखा प्रभुଙ୍କ ଇକୋ ହଉଛି ପ୍ରଭୁ। ଏବେ ଦେଖା हरे कृष्ण। हाँ, एटा प्रभुंकर हैला, मोर हैलानी। एवं परंपरा प्राप्तमिमं राजर्षय विदुः सकाले नेह महता योग नष्ट परंतप। हे अर्जुन, परंपरा क्रमे हस्तांतर होई आसुथबा एही कर्म जोग को राजर्षि माने अवगत हेले, मात्र अधिक काल अतिबाहित परे ए काल को सेही महाजोग मनुष्य लोकरे लुप्त अवस्था रे पहुंचुची। तो भगवान कहते मु प्रथम एटा सूर्य देवता देइथिली ए ज्ञान, तापरे से मनु को देले, मनु इक्ष्वा को देले। इक्ष्वा होचंती सूर्य वंशर राजा, जो वंश रे कि आमर मर्यादा पुरुष श्री रामचंद्र जन्म ग्रहण करथिले। तांको रघुकुल तिलक बोली भी कहा जाए, कारण तांको रघुवंश बोली भी कहा जाए। सी ए ज्ञान ए कर्मयोग राजर्षि मान को अवगत कराला, माने राजर्षि मान को दिया जे राजा पुणी राजर्षि ऋषि ताहां दिया। प्रकृति में जो माने राज्य शासन करती, प्रजा पालन करती, पाखरे जदि ज्ञान पहुंचब से माने खूब सुंदर भाव ए ज्ञान को से माने प्रजा मान को जणई पारे। जमी आमर कही जज्जदाचरति श्रेष्ठ तत्तदेव इतर जन सजत प्रमाण कुरुते लोक तदनुवर्तन्ते। अर्थात श्रेष्ठ जन माने जो ज्ञान को वितरण करती ताको समस्त ही मानि थांती। से तो राजा, राजा माने से ये भगवान कर भी से जने प्रतिनिधि। राजा जदि निर्देश देवे जे काली मो अंचलर समस्ते एकादशी पालन करेंगे, तो समस्ते सेटा को ही पालन करेंगे, कि गोटे साधारण जदि व्यक्ति कहब से सेटा करिवे नाही। तेणुकरी राजा मान पाखरे ए ज्ञान पहुंचा द्वारा से खूब भल भाव परिचालित करथिले। किंतु काल क्रमे अनेक अनेक दिन परे से धीरे धीरे एगुड़ा भांगी गला एवं पतन हो गला। तेणु पुणी यहाँ भगवान कुरुक्षेत्र रे अर्जुन को कहते जे अर्जुन
ସେ ବହୁତ ମାନେ ଖୁବ ଖୁସିରେ କହୁଛନ୍ତି ଅର୍ଜୁନ ତମେ ହଉଛ ମୋର ଜଣେ ପରମ ଭକ୍ତ, ତମେ ହଉଛ ଜଣେ ମୋର ଅନ୍ତରଙ୍ଗ ବନ୍ଧୁ, ତେଣିକିରି ମୁଁ ଏ ଜ୍ଞାନ ତମକୁ ଦଉଛି। ଯିଏ ଭକ୍ତ ସିଏ ହିଁ ଏ ଜ୍ଞାନଟାକୁ ଗ୍ରହଣ କରିପାରିବ, ତା ବ୍ୟତୀତ ଅନ୍ୟମାନେ ଏଇ ଜ୍ଞାନକୁ ମୋର ଗ୍ରହଣ କରିପାରିବେ ନାହିଁ। କାରଣ ଏଇ ଭଗବତ ଗୀତାର ଜ୍ଞାନ ଖୁବ ଉତ୍କୃଷ୍ଟ ଧରଣର। ଏଇ ଭଗବତ ଗୀତାର ଉଦ୍ଦେଶ୍ୟ ହେଲା ମାନବଙ୍କୁ ଭୌତିକ ସ୍ଥିତି ରୂପକ ଅଜ୍ଞତାରୁ ମୁକ୍ତ କରିବା। ଭଗବତ ଗୀତାରେ 5ଟି ମୌଳିକ ସତ୍ୟକୁ ଉପସ୍ଥାପିତ କରାଯାଇଛି। ତାହା ହଉଛି ଈଶ୍ୱର, ଜୀବ, ପ୍ରକୃତି, କାଳ ଓ କର୍ମ। ଏଥିମଧ୍ୟରୁ ପ୍ରଥମ 4ଟି ହଉଛି ଶାଶ୍ୱତ ଅଟେ, ମାତ୍ର କର୍ମ ଶାଶ୍ୱତ ନୁହେଁ। କାରଣ କର୍ମ ହଉଛି ଆମ ଅଧୀନରେ। ଆମର ଏସି ଭକ୍ତି ବେଦାନ୍ତ ଶିଳ ପ୍ରଭୁପାଦ 70 ବର୍ଷ ବୟସରେ ଏକା ବହୁତ କଷ୍ଟ କରି ଭଗବତ ଗୀତାର ଜ୍ଞାନକୁ ଆମେରିକା ଠୁ ଆରମ୍ଭ କରି ସାରା ବିଶ୍ୱରେ ବାଣ୍ଟିଛନ୍ତି। ସେ ଯେତେବେଳେ ଆମେରିକାକୁ ଗଲେ ସମସ୍ତେ କହିଲେ ଏ ଜଣେ ଇଣ୍ଡିଆନ, ଇଏ କାହିଁକି ଏଠିକି ଆସିଛନ୍ତି? ତ ପ୍ରଭୁପାଦ କହୁଛନ୍ତି ତମେ ମାନେ ଭାରତ ବର୍ଷକୁ ଯାଇ ଅନେକ ଜିନିଷ ଚୋରି କରିକି ନେଇ ଆସିଲ, କିନ୍ତୁ ଗୋଟିଏ ଜିନିଷ ଆଣିପାରିଲନି, ଛାଡି ଦେଇକି ଆସିଲ। ମୁଁ ସେଇ ଜିନିଷଟା ତମକୁ ଦେବାକୁ ଆସିଛି, ତାହା ହଉଛି ଗୀତା ଜ୍ଞାନ। ସେ 11 ବର୍ଷ ମଧ୍ୟରେ 108ଟି ଇସ୍କନ ମନ୍ଦିର ସ୍ଥାପନା କରିଥିଲେ ଏବଂ ତାଙ୍କ ଗୁରୁଙ୍କ କଥାକୁ ମାନିକି ସେ ଯାଇଥିଲେ। ନଚେତ 70 ବର୍ଷରେ କଣ କିଏ କୁଆଡେ ଯାଆନ୍ତି? ସେ ଘରେ ରହିବା କଥା। କିନ୍ତୁ ଗୁରୁ ମୁଖ ପଦ୍ମ ବାକ୍ୟ ଚିତେତେ କରିଆ ଅକ୍ଷ ଆରନାହ କରି ନ ମନେ ଆଶା। ତ ସେ ଗୁରୁଙ୍କର କଥା ବା ଗୁରୁଙ୍କ ବାଣୀକୁ ପ୍ରଚାର ପ୍ରସାର କରି ସେ ଯାଇଥିଲେ ଆମେରିକା ଏବଂ ସେଠାରେ ଭଗବତ ଗୀତାର ପ୍ରଚାର ପ୍ରସାର କରି ଅନେକ ଅନେକ ଭକ୍ତ ସୃଷ୍ଟି କରିଥିଲେ। ତାପରେ ଆମର ଆସିଲା ପରମ୍ପରା। ଏଇ ଭଗବତ ଗୀତା, ଏଇ ଭଗବତ ଜ୍ଞାନ ଆମର ଗୁରୁ ପରମ୍ପରା ହିସାବରେ ଆସୁଅଛି। ଆମେ ଯଦି ଗୋଟେ କାହାକୁ ଗୁରୁ କରିବା, ତେବେ ପ୍ରଥମେ ପଚାରିବା ତମର ଗୁରୁ କିଏ? ଯଦି ସେ କହିବେ ମୋର କେହି ଗୁରୁ ନାହାନ୍ତି, ତାହେଲେ ତାଙ୍କୁ ଆମର ଗୁରୁ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମ ଗୁରୁ ପରମ୍ପରାରେ ଯଦି ଆସିଛନ୍ତି, ଯେମିତି ଆମର ଗୁରୁ ତାଙ୍କର ପୁଣି ଜଣେ ଗୁରୁ ଅଛନ୍ତି, ତାଙ୍କର ଜଣେ ଗୁରୁ ଅଛନ୍ତି, ତାଙ୍କର ଜଣେ ଗୁରୁ ଅଛନ୍ତି, ଏମିତି ଗୁରୁ ପରମ୍ପରାରେ ଆସିବା କଥା। ଧର ଆମେ ଗୋଟେ ସ୍କୁଲ ଗୋଟେ ପିଲାକୁ ଆଡମିସନ କରିବାକୁ ଯାଇଛେ, ତ ଆମେ ପ୍ରଥମେ ଦେଖୁଛେ ସେ ସ୍କୁଲଟା ଗଭର୍ଣ୍ଣମେଣ୍ଟ ଦ୍ଵାରା ଆଦୃତ କି ନାହିଁ, ସେଠିକାର ରେଜଲ୍ଟ କେମିତି ହଉଛି, ପିଲାମାନେ କଣ କେମିତି, ଆମେ ସବୁ କଥା ଜାଣିକି ତାପରେ ଯାଇକି ଆଡମିସନ କରାଉଛେ। ଠିକ ସେମିତି ଆମର 4ଟି ଗୁରୁ ପରମ୍ପରା ରହିଅଛି। ବ୍ରହ୍ମାଙ୍କ ଦ୍ଵାରା ଯୋଉ ଜ୍ଞାନ ପ୍ରଦତ୍ତ ହୁଏ ତାହା ବ୍ରହ୍ମ ପରମ୍ପରା ବା ବ୍ରହ୍ମ ମାଧ୍ବ ଗୌଡୀୟ ପରମ୍ପରା। ଦ୍ୱିତୀୟରେ ହେଲା ଏହା ମାଧ୍ୱାଚାର୍ଯ୍ୟଙ୍କ ଦ୍ଵାରା ପରିଚାଳିତ। ଦ୍ୱିତୀୟଟି ହେଲା ଶ୍ରୀ ସମ୍ପ୍ରଦାୟ ରାମାନୁଚାର୍ଯ୍ୟଙ୍କ ଦ୍ଵାରା ପରିଚାଳିତ। ତୃତୀୟଟି ହେଲା ରୁଦ୍ର ସମ୍ପ୍ରଦାୟ ବିଷ୍ଣୁ ସ୍ୱାମୀଙ୍କ ଦ୍ଵାରା ପରିଚାଳିତ। ଚତୁର୍ଥଟା ହେଲା ଚତୁକୁମାର ନିମ୍ବାଚାର୍ଯ୍ୟଙ୍କ ଦ୍ଵାରା ପରିଚାଳିତ। ଏଇଠି ଗୋଟେ ଫଟୋ ଅଛି, ସେ ଆମର ଗୁରୁ ପରମ୍ପରା କିଭଳି ଜଣେ ବସିଛନ୍ତି, ତାପରେ ପ୍ରଭୁପାଦଙ୍କ ଉପରକୁ ରହିଲେ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ, ଉପରକୁ ଏମିତି ସବୁ ଗୁରୁ ପରମ୍ପରା ରହି ଆସିଛି। ତାପରେ ଆମେ କାଳର ଗଣନାରେ ଜାଣିବା କେବେ କିପରି ଏହି ଜ୍ଞାନ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ। ଆମର 4ଟି ଯୁଗ ଅଛି, କଳି ଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗ। କଳି ଯୁଗ ହଉଛି 4,32,000, ତାର 2 ଗୁଣ ହେଲା ଦ୍ୱାପର ଯୁଗ, ତାର 3 ଗୁଣ ହେଲା ତ୍ରେତୟା ଯୁଗ, ତାର 4 ଗୁଣ ହେଲା ସତ୍ୟ ଯୁଗ। କଳି ଯୁଗରେ କୁ 10 ଗୁଣ ମିଶାଇଲେ ଏକ ଦିବ୍ୟ ଯୁଗ ହବ। ଏପରି 71ଟି ଦିବ୍ୟ ଯୁଗରେ ଗୋଟେ ମନନ୍ତର ହୁଏ। ଭଗବାନଙ୍କର 14 ଜଣ ମନୁ ଅଛନ୍ତି। ଏକ ଦିବ୍ୟ ଯୁଗ × 14 ହେଲେ ଗୋଟିଏ କଳ୍ପ। ଏହା ବ୍ରହ୍ମାଙ୍କର ହଉଛି ଗୋଟିଏ ଦିନ ବା 12 ଘଣ୍ଟା। ସୂର୍ଯ୍ୟ ଅସ୍ତ ହେଲେ ପ୍ରଳୟ ହୁଏ, ଉଦୟ ହେଲେ ସୃଷ୍ଟି ରଚନା ହୁଏ। ବ୍ରହ୍ମାଙ୍କ ଆୟୁଷ ତାଙ୍କ ହିସାବରେ ହଉଛି 100 ବର୍ଷ। ବ୍ରହ୍ମାଙ୍କ ଆୟୁଷ ଯେତେବେଳେ ସରିଯାଏ, ସେତେବେଳେ ମହାପ୍ରଳୟ
ହୁଏ। ପୁଣି ନୂତନ ବ୍ରହ୍ମା ସୃଷ୍ଟି ଚାଲେ। ବର୍ତ୍ତମାନ ବ୍ରହ୍ମାଙ୍କର 50 ବର୍ଷ, 6 ମନ୍ୱନ୍ତର, 27 ଥର ଦିବ୍ୟ ଯୁଗ ସରିଗଲାଣି। 28ର ବର୍ତ୍ତମାନ ଚାଲିଛି ସତ୍ୟ, ତ୍ରେତୟା, ଦ୍ୱାପର ସରି ଏବେ କଳି ଯୁଗ ଚାଲିଛି। ଆମେ 5120 ବର୍ଷ କଳି ବର୍ତ୍ତମାନ ସରିଗଲାଣି। ଅବଶ୍ୟ ଆମକୁ ଏଗୁଡାକ ଜାଣିବାଟା ଆବଶ୍ୟକ ନୁହଁ, ତଥାପି କିଛିଟା ଜାଣିଥିବା ଉଚିତ ବୋଲି କୁହାଯାଉଛି। ଏମିତି 120 ମିଲିୟନ ବର୍ଷ ପୂର୍ବରୁ ଭଗବାନ ଏ ଜ୍ଞାନ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ। 2 ମିଲିୟନ ବର୍ଷ ପୂର୍ବରୁ ଏ ଜ୍ଞାନ ଆସିଛି, ମାତ୍ର ଏବେ ବି ଏହା ନୂଆ ପରି ଲାଗୁଛି। ଆମର ବ୍ରହ୍ମାଙ୍କର ଏତେ ଆୟୁଷ ଶୁଣିକିରି ଆମକୁ ଲାଗେ ବ୍ରହ୍ମା ବି ଅମର ବୋଲି, କିନ୍ତୁ ନା, ବ୍ରହ୍ମା ବି ଜୀବତତ୍ତ୍ୱ। କ୍ଷୁଦ୍ର ପିପିଲିକାଠୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛନ୍ତି। ତାପରେ ଆମେ ଯିବା ଶ୍ଲୋକ 6। ଭଗବାନ ଅର୍ଜୁନଙ୍କୁ କହିଲେ, ଅର୍ଜୁନ କହିଲେ, ତୁମେ ତ ମୋ ଆଗରେ ଅଛ, କିପରି ଏ ଜ୍ଞାନ ସୂର୍ଯ୍ୟ ଦେବତାଙ୍କୁ ଦେଲ? କାରଣ ଭଗବାନ ସେତେବେଳେ ଦେବକୀ ବସୁଦେବଙ୍କ ଗର୍ଭରେ ଜାତ ହେଇଥିଲେ। ଏଇଠି ଆମର ଗୋଟେ ଚିତ୍ର ଅଛି, ବସୁଦେବ ଦେବକୀ ଅଛନ୍ତି ଏବଂ କଣ ଅଜପି ସନ୍ନ୍ୟବୟାତ୍ମା ଭୂତାନାଂ ସ୍ୱରୋପି ସନ୍ ପ୍ରକୃତିଂ ସମାଧିଷ୍ଠାୟ ସମ୍ଭବାମ୍ୟତ୍ମ ମାୟୟା। ମୁଁ ହଉଛି ଅଜନ୍ମା, ଅବିନାଶୀ ଓ ସକଳ ପ୍ରାଣୀଙ୍କର ଈଶ୍ୱର। ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହେଇଥାଏ। ଭଗବାନ ହଉଛନ୍ତି ଅଜନ୍ମା, ଅବିନାଶୀ। ସେ ଯୋଗମାୟା ବଳରେ ଯୋଉଠେ ଯେତେବେଳେ ଯେମିତି ଭାବରେ ଚାହିଁବେ ସେ ପ୍ରକଟ ହୋଇପାରିବେ। ବସୁଦେବ ଦେବକୀଙ୍କ ସାମ୍ନାରେ ସେ ଚତୁର୍ଭୁଜଧାରୀ ବିଷ୍ଣୁ ରୂପରେ ଅବତୀର୍ଣ୍ଣ ହେଇଯାଇଥିଲେ। ହେଇକିରି ସେ ତାଙ୍କୁ କହୁଛନ୍ତି, ମୁଁ ଜନ୍ମଗ୍ରହଣ କଲା ପରେ ମତେ ତମେ ନେଇକି ନନ୍ଦରାଜା ଘରରେ ଛାଡ଼ିଦବ ଏବଂ ସେଇଠି ଗୋଟେ କନ୍ୟା ଜାତ ହେଇଛି, ନେଇକି ଆସିବ। ତ ବସୁଦେବ ଦେବକୀ ଭଗବାନଙ୍କୁ ବହୁତ କାକୁତି ମିନତି ହେଇକିରି କହିଛନ୍ତି ଯେ ଆପଣ ଗୋଟେ ଶିଶୁ ରୂପ ଧାରଣ କରନ୍ତୁ, ନଚେତ କଂସ ମାରିଦବ। ଭଗବାନ ତତ୍କ୍ଷଣାତ୍ ଶିଶୁ ରୂପ ଧାରଣ କରିଛନ୍ତି। ତ ସିଏ ହଉଛନ୍ତି ଅଜନ୍ମା। ସେ ଅର୍ଜୁନ ଯେତେବେଳେ ପଚାରିଛନ୍ତି ତ ସେ କହୁଛନ୍ତି, ସେ ତାଙ୍କର ଦିବ୍ୟ ସ୍ୱଭାବକୁ ବର୍ଣ୍ଣନା କରିଛନ୍ତି। କହୁଛନ୍ତି, ମୁଁ ହଉଛି ଅବିନାଶୀ, ମୁଁ ଈଶ୍ୱର ଅଟେ, ମୁଁ ମୋର ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ଆମେ ସମସ୍ତେ ହେଲୁ ବଦ୍ଧ ଆତ୍ମା। ଏ ଶରୀର ପାଇଛେ, ଏଇଟା ନଷ୍ଟ ହେଇଯିବ। ଭଗବାନ ହଉଛନ୍ତି ସୂକ୍ଷ୍ମ ଶରୀର, ତାଙ୍କ ଶରୀର କେବେ ନଷ୍ଟ ହୁଏ ନାହିଁ। ଭଗବାନ ତାଙ୍କର ବିଭିନ୍ନ ଅବତାରରେ ଅବତାରିତ ହୋଇପାରନ୍ତି, ତଥାପି ତାଙ୍କର କିଛି ନଷ୍ଟ ହୁଏନି। ଯେମିତି ଗୋଟିଏ ଦୀପରୁ ଆମେ 100 ଦୀପ ଲଗେଇ ପାରିଲେ ମଧ୍ୟ ମୂଳ ଦୀପର କୌଣସି ପ୍ରକାର କ୍ଷୟ ହେଇନଥାଏ ବା ସରିଯାଇ ନଥାଏ। ଠିକ୍ ସେଇପରି ଭଗବାନଙ୍କର ଅନେକ ଅବତାରରେ ଅବତାରିତ ହେଲେ ମଧ୍ୟ ସେ ସର୍ବଦା ପୂର୍ଣ୍ଣ ଅଟନ୍ତି। ସେ ହଉଛନ୍ତି ସତ୍ ଚିତ୍ ଆନନ୍ଦମୟ। ତାଙ୍କ ଶରୀର ହଉଛି ଦିବ୍ୟ ଶରୀର। ତ ଅର୍ଜୁନ ଏଠି କହୁଛନ୍ତି କେ ମୁଁ ଠିଆ ହେଇଛି, ତମେ ଠିଆ ହେଇଛ, ତ ତମେ କେମିତି କେବେ ଏ ଜ୍ଞାନ ସୂର୍ଯ୍ୟ ଦେବତାଙ୍କୁ ଦେଲ? ତ କୃଷ୍ଣ ଏଠି କହୁଛନ୍ତି ଯେ ଅର୍ଜୁନ, ତମେ ଆଉ ମୁଁ ଆମେ ଅନେକ ଜନ୍ମ ନେଇ ସାରିଛେ, କିନ୍ତୁ ତମର ଗୋଟିଏ ଜନ୍ମର କଥା ଆଉ ଆର ଜନ୍ମକୁ ମନେ ନଥାଏ, କିନ୍ତୁ ମୋର ସବୁ ମନେ ଥାଏ। କଣ ପାଇଁ ନା ମୁଁ ସୃଷ୍ଟି ଆରମ୍ଭରେ ଥାଏ ଏବଂ ପ୍ରଳୟ ବେଳେ ବି ଥାଏ। ମୁଁ ସଦା ସର୍ବଦା ଥାଏ। ମୋ ଆଜ୍ଞା ବିନା ଗଛର ପତ୍ରଟିଏ ବି ହଲେ ନାହିଁ। କିନ୍ତୁ ତମେ ଯେହେତୁ ଜୀବ, ତମର ଗୋଟିଏ ଜନ୍ମର କଥା ଆର ଜନ୍ମକୁ ମନେ ନଥାଏ। 7 ନମ୍ବର ଶ୍ଲୋକ। ଯଦା 7 ନମ୍ବର ଶ୍ଲୋକ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହମ୍। ଉପରକୁ ହରେ କୃଷ୍ଣ। ସିଏ କହୁଛନ୍ତି ଯେଉଁ ସମୟରେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଉତ୍ଥାନ ହୁଏ, ମୁଁ ସେତେବେଳେ ପ୍ରକଟ ହୁଏ। ହେ ଭାରତ, ଯେଉଁ ସମୟରେ ଧର୍ମର ହାନି ହୁଏ ଓ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଆତ୍ମ ପ୍ରକାଶ କରେ। ଭଗବାନ ଏଠି କହୁଛନ୍ତି ଯେତେବେଳେ ଧର୍ମର ଗ୍ଲାନି ହୁଏ, ଏଠି ଗୋଟେ ଆମର ଦେଖାଯାଉଛି କଂସ ଦେବକୀଙ୍କୁ ହତ୍ୟା କରିବା ପାଇଁ ଖଣ୍ଡା ଉଠେଇଛନ୍ତି। ଯିଏ ନିଜ ଭଉଣୀର ବିବାହଘର ଏତେ ସୁନ୍ଦର ଭାବରେ କରୁଥିଲେ, ହଠାତ୍ ଯେତେବେଳେ ଆକାଶବାଣୀ ହେଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭରେ ଶିଶୁ ତମକୁ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ତମେ ମୃତ୍ୟୁ ପ୍ରାପ୍ତ ହବ। ସାଥେ ସାଥେ କଂସ ରାଗିଗଲା ଏବଂ ସେ ତାର ଅସୁର ପ୍ରକୃତି ବାହାର କରି ସେ ତା ଭଉଣୀକୁ ହାଣି ଦେବାକୁ ବାହାରିଛନ୍ତି। କିନ୍ତୁ ଯେହେତୁ ବସୁଦେବ ତାଙ୍କର ସ୍ୱାମୀ, ସେ ତାଙ୍କର ଧର୍ମ ପାଳନ କରି ଯେନ ତେନ ପ୍ରକାରେଣ ସେ ଦେବକୀଙ୍କୁ ରକ୍ଷା କରିଛନ୍ତି ଏବଂ କହିଛନ୍ତି ଯେ ଦେବକୀ ସହିତ ତମର ଶତ୍ରୁତା ନାହିଁ, ତମର ତା ପୁତ୍ର ସହିତ ଅଛି। ତ ତାଙ୍କର ଯେତେ ଗୋଟି ପୁତ୍ର ଜନ୍ମ ହବ, ମୁଁ ପ୍ରତ୍ୟେକ ପୁତ୍ର ଆପଣଙ୍କୁ ଦେଇଦେବି। ତ କଂସ ଜାଣିଥିଲେ ଯେ ବସୁଦେବ ହଉଛନ୍ତି ସତ୍ୟନିଷ୍ଠ ବ୍ୟକ୍ତି, ସେ ଯାହା କରନ୍ତି, ଯାହା କହନ୍ତି ତାହା କରନ୍ତି। ତେଣୁ ସେ ତାଙ୍କୁ ଛାଡ଼ିଦେଲେ ଏବଂ ଲୁହା ଶିଙ୍କୁଳି ଜିଞ୍ଜରରେ ବାନ୍ଧି ରଖିଥିଲେ। ତ ସେ କହୁଛନ୍ତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତ, ଯେତେବେଳେ ସଂସାରରୁ ଧର୍ମର ଗ୍ଲାନି ହେଇଯାଏ, ସେତେବେଳେ ମୁଁ ଆତ୍ମ ପ୍ରକାଶ କରେ, ମୁଁ ଆବିର୍ଭାବ ହୁଏ। ଶ୍ଲୋକ 8। ତାପରେ ସେ କହୁଛନ୍ତି ଯେ ମୁଁ 3ଟି କାର୍ଯ୍ୟ କରିବା ପାଇଁ ଅବତୀର୍ଣ୍ଣ ହେଇଥାଏ। ଶ୍ଲୋକ ନମ୍ବର 8। ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାर्थाय ସମ୍ଭବାମି ଯୁଗେ ଯୁଗେ। ସାଧୁ ମାନଙ୍କୁ ରକ୍ଷା କରିବା ପାଇଁ ଓ ପାପଚାରୀ ମାନଙ୍କୁ ବିନାଶ କରିବା ପାଇଁ ଏବଂ ଉତ୍ତମ ରୂପେ ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ଭଗବାନ 3ଟି କାର୍ଯ୍ୟ କରିବା ପାଇଁ ଆସିଥାନ୍ତି। ସେ ଭକ୍ତ ଆଉ ସାଧୁ ମାନଙ୍କୁ ରକ୍ଷା କରନ୍ତି। ଆଗ ସମୟରେ ସାଧୁ ସନ୍ଥ ମାନେ ଯେତେବେଳେ ଯଜ୍ଞ କରନ୍ତି, ହୋମ କରନ୍ତି, ସେତେବେଳେ ଅସୁର ରାକ୍ଷସ ମାନେ ସେଥିରେ ବିଭିନ୍ନ ପ୍ରକାର ରକ୍ତ ମାଂସ ପକେଇକିରି ସେ ଯଜ୍ଞକୁ ଧ୍ୱଂସ କରିଦିଅନ୍ତି ଏବଂ ସାଧୁ ମାନଙ୍କୁ ବହୁତ ହଇରାଣ କରନ୍ତି। ତ ଭଗବାନ ଆସିଥାନ୍ତି ସେ ସାଧୁ ମାନଙ୍କୁ ପରିତ୍ରାଣ କରିବା ପାଇଁ, ରକ୍ଷା କରିବା ପାଇଁ। ତା ସହିତ ସେ ପାପୀ ଦୁଷ୍ଟ ରାକ୍ଷସ ମାନଙ୍କୁ ସେ ବିନାଶ କରନ୍ତି। ଏଠି ଯେମିତି ସେ କଂସକୁ ବଧ କରିକିରି ତାଙ୍କର ମାତା ଦେବକୀଙ୍କୁ ରକ୍ଷା କରୁଛନ୍ତି। ଆଉ ଯୋଉ ଧର୍ମ ନଷ୍ଟ ହେଇଯାଇଥାଏ, ସେ ଧର୍ମର ନୂତନ ସଂସ୍ଥାପନା କରିବା ପାଇଁ ଆସିଥାନ୍ତି। ଯେମିତି ସେ ଥରେ ଥରେ କୃଷ୍ଣଙ୍କର ଇଚ୍ଛା ହୁଏ ବୀର ରସ ପ୍ରଦର୍ଶନ କରିବା ପାଇଁ। ତ ଜଣେ ଯଦି ବୀର ରସ ପ୍ରଦର୍ଶନ କରିବ, ସିଏ ଯୋଉ ଭଳିଆ ଯୋଦ୍ଧା, ସେମିତି ଗୋଟେ ଯୋଦ୍ଧା ସହିତ ଲଢିବାକୁ ଇଚ୍ଛା ହବ ନା। ତେଣୁକିରି ସେ କଣ କରିଥିଲେ ନା ହିରଣ୍ୟକଶିପୁ ସହିତ ସେ ଯୁଦ୍ଧ କରିଥିଲେ, କଂସ ସହିତ ଯୁଦ୍ଧ କରିଥିଲେ, ହିରଣ୍ୟାକ୍ଷ ସହିତ ଯୁଦ୍ଧ କରିଥିଲେ। ସେ ସେଇ ଯୁଦ୍ଧରେ ସେମାନଙ୍କୁ ବିନାଶ କରିକି ମୁକ୍ତି ପ୍ରଦାନ କରନ୍ତି ଆଉ ତା ସହିତ ସେ ତାଙ୍କର ବୀର ରସ ଦର୍ଶନ କରାନ୍ତି। ଶ୍ଲୋକ ନମ୍ବର 9। ଜନ୍ମ କର୍ମ च मे दिव्यं मेवं जो वेत्ति तत्त्वतः त्यक्ता देह पुनर्जन्म नेति मामेति सो अर्जुन। हे अर्जुନ, ଯେଉଁମାନେ ମୋର ଏହି ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହ ତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମତେ ପ୍ରାପ୍ତ କରନ୍ତି। ଏଠି କହୁଛନ୍ତି ଭଗବାନଙ୍କର ଜନ୍ମ କର୍ମ ସବୁ କିଛି ଦିବ୍ୟ
ଯିଏ ଏକଥା ଜାଣେ, କିଏ ଜାଣେ ନା କେବଳ ଜଣେ ଭକ୍ତ ଜାଣିବ ଯେ ଭଗବାନଙ୍କର ଆବିର୍ଭାବ ଓ କର୍ମର ବିଶୁଦ୍ଧ ଭାବକୁ ଯିଏ ଜାଣେ ସେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡେ ନାହିଁ। ଜଣେ ଭକ୍ତ ହିଁ କହେ ଭଗବାନ ପରମ ବ୍ରହ୍ମ ପରମ ପୁରୁଷ, ସିଏ ହଉଛନ୍ତି ଭଗବାନ। ସିଏ ହଉଛନ୍ତି ସଚିତ ଆନନ୍ଦମୟ, ଆଉ ତାଙ୍କ ଶରୀର ହଉଛି ଦିବ୍ୟ, ତାଙ୍କ ଧାମ ହଉଛି ଦିବ୍ୟ, ତାଙ୍କ କର୍ମ ହଉଛି ଦିବ୍ୟ। ଏ ସବୁ ଦିବ୍ୟତାକୁ ଯୋଉ ଭକ୍ତ ଜାଣିପାରେ ଏବଂ ଅନ୍ତକାଳରେ ମୃତ୍ୟୁବରଣ କରେ, ସେ ଆଉ ଥରେ ଏଇ ଭୌତିକ ସଂସାରରେ ଜନ୍ମ ଲାଭ କରେ ନାହିଁ। ସେ ମୃତ୍ୟୁ ପରେ ତାଙ୍କର ଭଗବାନଙ୍କ ଧାମକୁ ଚାଲିଯାଏ। ଏଇଠି ଆମର ଗୋଟେ ଚିତ୍ର ଦେଇଛି ଯେ ଯଶୋଦା ମାତା କୃଷ୍ଣଙ୍କୁ ବନ୍ଧନ କରୁଛନ୍ତି, ଦାମୋଦର ଲୀଳା। ଦାମୋଦର ଭଗବାନ ଯେତେବେଳେ ଦେଖୁଛନ୍ତି ସିଏ ବହୁତ ବ୍ୟସ୍ତ ହେଇକିରି ତାକୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଭଗବାନ ନିଜେ ଯେତେବେଳେ ଚାହିଁଛନ୍ତି ତାପରେ ଯାଇକିରି ତାଙ୍କୁ ଯଶୋଦା ମାତା ବାନ୍ଧି ପାରିଛନ୍ତି। ତାପରେ ଆସିଲା ଆମର ଡିଫରେନ୍ସ ବିଟୱିନ୍ କୃଷ୍ଣ ଆଣ୍ଡ ଅସ୍। ଭଗବାନ ଆଉ ଆମ ମଧ୍ୟରେ କଣ ଡିଫରେନ୍ସ ଅଛି? ଭଗବାନ ତ ଦିବ୍ୟ, ତାଙ୍କର ସବୁ କିଛି ଦିବ୍ୟ, କିନ୍ତୁ ଆମ ଶରୀର ଦିବ୍ୟ ନୁହଁ। ଆମ ଶରୀର ହଉଛି ଭୌତିକ ଶରୀର। ଆମ ଶରୀର ତିନି ପ୍ରକାର, ଗୋଟେ ହଉଛି ଭୌତିକ ଶରୀର, ଗୋଟେ ହଉଛି ସୂକ୍ଷ୍ମ ଶରୀର, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଶରୀର। ତ ଭଗବାନ ଆଉ ଆମ ଭିତରେ ଡିଫରେନ୍ସ କଣ ନା, ଭଗବାନ ହଉଛନ୍ତି ଅଜନ୍ମା, ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁ। ଯେମିତି କହନ୍ତି ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ତ ଆମେ ବାର ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛେ। ଭଗବାନ ହଉଛନ୍ତି ନିତ୍ୟ, ଆମେ ହଉଛୁ ଅନିତ୍ୟ। ତାଙ୍କର ମୃତ୍ୟୁ ନାହିଁ, ସେ ସଦା ସର୍ବଦା ନବ ଯୌବନ ପ୍ରାପ୍ତ। ଆଉ ଆମେ ହଉଛୁ ମରଣଶୀଳ। ସିଏ ହଉଛନ୍ତି ଅବ୍ୟକ୍ତ, ଆମେ ହଉଛୁ ବ୍ୟକ୍ତ। ସିଏ ହଉଛନ୍ତି ଅବିକାର, ଆମେ ହଉଛୁ ବିକାର ଯୁକ୍ତ। ତ ଭଗବାନ ଆଉ ଆମ ଭିତରେ ଅନେକ ଡିଫରେନ୍ସ ଅଛି। ଭଗବାନ ଯଦି ହେବେ ଆମେ ଯଦି ହେବା ବିନ୍ଦୁ, ତାହେଲେ ଭଗବାନ ହେବେ ସିନ୍ଧୁ। ସେ ଯେମିତି ତାଙ୍କର ଆମେ ହେଲେ ଭଗବାନଙ୍କର ଅଂଶ ବିଶେଷ, ତେଣୁ ଆମେ ବି ସଚିତ ଆନନ୍ଦମୟ। ତଥାପି ଆମେ କ୍ୱାଲିଟିରେ ଯଦି ସମାନ, କିନ୍ତୁ କ୍ୱାଣ୍ଟିଟିରେ କେବେ ବି ଆମେ ସମାନ ହେଇପାରିବା ନାହିଁ। ଭଗବାନ ଯେତେବେଳେ ମାତ୍ର 6 ଦିନର ଶିଶୁ ଥିଲେ, ସେତେବେଳେ ପୂତନା ଭଳି ରାକ୍ଷସକୁ ସେ ବଧ କରିଦେଇ ପାରିଥିଲେ। କାରଣ ସେ ଛୋଟ ଶିଶୁ ହେଲେ ମଧ୍ୟ ତାଙ୍କର ଶକ୍ତି ଯଥାଯଥ ଥାଏ, କାରଣ ତାଙ୍କ ଶରୀର ହଉଛି ଦିବ୍ୟ, ସେ ହଉଛନ୍ତି ଦିବ୍ୟ। ଆମେ ସବୁ ଏ ତ୍ରିଗୁଣରେ ସତ ରଜ ତମ 3 ଗୁଣରେ ବନ୍ଧା, କିନ୍ତୁ ଭଗବାନ ଏ 3 ଗୁଣରେ ବନ୍ଧା ନୁହନ୍ତି। ତାଙ୍କ ଠାରୁ ଏଇ ସବୁ ମାୟା ଜଗତ ସୃଷ୍ଟି ହୋଇଥିଲେ ମଧ୍ୟ ସେ ଏ 3 ଗୁଣରୁ ବହୁତ ଊର୍ଧ୍ୱରେ। ସେ ସଦା ସର୍ବଦା ଆନନ୍ଦମୟ। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍ ମମ ବର୍ତ୍ତାନୁ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ସେପରି ସେମାନଙ୍କୁ ଅନୁଗ୍ରହ କରେ। ମୁଁ ସେପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ମୋ ମାର୍ଗର, ମୋ ପନ୍ଥା ଅନୁସରଣ କରିଥାନ୍ତି। ମତେ ଯିଏ ଯୋଉଭଳି ଭାବେ, ମୋ ପାଖରେ ଯିଏ ଯୋଉଭଳି ଶରଣରେ ଆସେ, ମୁଁ ତାକୁ ସେଇଭଳି ଶରଣରେ ଦିଏ। ମୋ ପାଖରେ ଯେମିତି କିଏ ବନ୍ଧୁ ଭାବରେ ମତେ ଭଲ ପାଏ, କିଏ ପୁତ୍ର ଭାବରେ, କିଏ ପ୍ରେମିକ ଭାବରେ, ଏଇଭଳି ଯିଏ ଯୋଉଭଳି ମତେ ମୋ ଶରଣକୁ ଆସେ, ମୁଁ ତାକୁ ସେଇଭଳି ପୁରସ୍କୃତ କରିଥାଏ। ଏଠି ଗୋଟେ ଚିତ୍ର ଅଛି ଆମର ଶିଶୁପାଳ ହଉଛନ୍ତି ତାଙ୍କର ମାଉସୀ ପୁତ୍ର, କୃଷ୍ଣଙ୍କର ମାଉସୀ ପୁତ୍ର। ଇଏ ଶିଶୁପାଳ ଯେତେବେଳେ ଜନ୍ମଗ୍ରହଣ କଲେ, ଜନ୍ମଗ୍ରହଣ କରୁ କରୁ ସେ କେବଳ ଅନବରତ କାନ୍ଦି ଚାଲିଲେ। ତ ଥରେ ତାଙ୍କ ଘରେ ଏମିତି ଫଙ୍କସନ ହଉଥିଲା, ଏଇ ସମୟରେ କୃଷ୍ଣ ଯାଇଥିଲେ। କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲେ ସେ ଚୁପ ହେଇଗଲେ, କାରଣ ତାଙ୍କର ଜଣେ ଋଷି କହିଥିଲେ ଯେ ଏ ପିଲାଟି ଯାହାକୁ ଦେଖିକିରି କାନ୍ଦ ବନ୍ଦ କରିଦବ, ତା ହାତରେ ହିଁ ଏହାର ମୃତ୍ୟୁ ହବ। ତ ତାଙ୍କ ମା ଜାଣିଗଲେ ମୋ ପୁଅର ମୃତ୍ୟୁ କୃଷ୍ଣଙ୍କ ହାତରେ ହବ।
ତ ସେ କୃଷ୍ଣଙ୍କୁ କହିଲେ ବାବା ମୋ ପୁଅର ଦୋଷ କ୍ଷମା କରିଦବ। ତ ଭଗବାନ କୃଷ୍ଣ କହିଲେ ଠିକ ଅଛି, ମୁଁ ତାର 100ଟି ଦୋଷ କ୍ଷମା କରିବି, କିନ୍ତୁ ତାପରେ ଆଉ ନୁହଁ। ସେଇ ଶିଶୁପାଳ ଏତେ ବୈରୀଭାବ, ଯେମିତି ସେ କୃଷ୍ଣଙ୍କୁ ଦେଖିଲେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ଅପମାନିତ କରି ଚାଲିଲେ, ନିନ୍ଦା କରି ଚାଲିଲେ, ତାଙ୍କର ଦୋଷ କରି ଚାଲିଲେ, ଏଇଭଳି ଗାଳି ଗପରେ ଗାଳି ଦେଇ ଚାଲିଲେ। ଭଗବାନ ଚୁପ ହେଇକି ଶୁଣୁଥାନ୍ତି, ସେ ତ ସତ୍ୟନିଷ୍ଠ ନା, ସେ ଶୁଣୁଥାନ୍ତି। ଗଣି ଗଣି ଯେତେବେଳେ 100 ପୂର୍ଣ୍ଣ ହେଇଗଲା, ତାପରେ ସେ ଚକ୍ରରେ ତାଙ୍କୁ ଛେଦନ କରିଦେଲେ ଏବଂ ତାକୁ ମୁକ୍ତି ପ୍ରଦାନ କଲେ। ତେଣୁକରି ଯିଏ ପ୍ରେମ ଭାବରେ ଭଗବାନଙ୍କ ପାଖକୁ ଯିବ, ଭଗବାନ ତାର ପ୍ରେମ ଗ୍ରହଣ କରନ୍ତି। ସେ ତ ଭାବର ଭଗବାନ ନା, ସେ ଭାବକୁ ବି ଗ୍ରହଣ କରନ୍ତି। ଯିଏ ଯୋଉ ଭାବରେ ଆସିଥାଏ, ଯିଏ ଶତ୍ରୁ ଭାବରେ ଆସିଲେ ତାକୁ ଶତ୍ରୁ ଭାବ, ଯିଏ ମିତ୍ର ଭାବରେ ଆସିଲେ ତାକୁ ମିତ୍ର ଭାବରେ ଆସିଥାନ୍ତି। ଏଠି ଆମର ବାମନ ଦେବଙ୍କ କଥା ମନେ ପଡୁଛି। ବାମନ ଦେବ ଯେତେବେଳେ ଆସିକିରି ବଳି ମହାରାଜାଙ୍କ ପାଖରେ ଯାଇକିରି ସତ୍ୟ କରଉଥିଲେ, ଏଇ ସମୟରେ ତାଙ୍କ ଝିଅ ତାଙ୍କୁ ଦେଖିଲେ ଏବଂ କହିଲେ ମୋର ହେଲେ ଏମିତିଆ ଗୋଟେ ପୁତ୍ର ହୁଅନ୍ତାନି, ଏତେ ସୁନ୍ଦର, ବହୁତ ସୁନ୍ଦର ହେଇଛି, ମୋର ଗୋଟେ ଏମିତି ପୁତ୍ର ହୁଅନ୍ତା। ତ ବାମନ ଦେବ ସାଙ୍ଗେ ସାଙ୍ଗେ କହିଲେ ତଥାସ୍ତୁ। ଆଉ ଯେତେବେଳେ ସେ ବଳି ମହାରାଜାଙ୍କୁ ଚାପିଦେଲେ ସମୟରେ ସେ ତାଙ୍କ ଝିଅଟି କ୍ରୁଦ୍ଧ ହେଇକି କହିଲା ଏମିତି ଯଦି ମୋର ପୁତ୍ର ଥାନ୍ତା ମୁଁ ତାକୁ କ୍ଷୀରରେ ବିଷ ଦେଇକି ମାରି ଦିଅନ୍ତି। ତ ସେ ପୁଣି ପୁତନା ହେଇକି ଆସିଲେ, ଭଗବାନ ତାକୁ ପୁଣି ବଦ୍ଧ କଲେ। ତ ଯିଏ ଯେମିତି ଭାବରେ ଆସେ ସେ ସେମିତି ପ୍ରାପ୍ତ ହୁଏ। ତାପରେ ଶ୍ଲୋକ ନମ୍ବର 12। ହରେ କୃଷ୍ଣ। ସରିଲା ଏଟା 12 ନମ୍ବର। ହଁ, ଏଠି ଭଗବାନଙ୍କର ଲୀଳା ଖେଳା ଏତେ ସୁନ୍ଦର। କୋଉଠି ଭଗବାନଙ୍କ ପାଦ ବଳରାମ ମଞ୍ଚାଳୁଛନ୍ତି, ତ କୋଉଠି ଭଗବାନ ପୁଣି ତାଙ୍କ ସହିତ ଲୀଳା ଖେଳା କରୁଛନ୍ତି। ଗୋଟେ ବାଛୁରୀ ଭଗବାନଙ୍କର ପାଦତକ ପାନ କରିବାକୁ ଆସୁଛି। ଭଗବାନଙ୍କର ନଖ କଣରୁ ଗଙ୍ଗା ପ୍ରବାହିତ ହେଇଥିଲା। ତାଙ୍କର ଚରଣା ପାଦୁକ ପାଇବା ବି ସମସ୍ତଙ୍କ ପାଇଁ ବହୁତ କଷ୍ଟକର ହେଇ ପଡିଥାଏ। କାଙ୍କ୍ଷତ କର୍ମାଣଂ ସିଦ୍ଧିଂ ଯଜନ୍ତ ୟ ଦେବତାଃ କ୍ଷିପ୍ରଂ ହି ମନୁଷ୍ୟ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତା ମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। ମନୁଷ୍ୟ ନିଜକୁ ନିଜେ ବହୁତ ଚାଲାକ ଭାବି ସେ ଭାବେ କିନ୍ତୁ ମୁଁ ମୋର ସବୁ କାମ ତକ ଶୀଘ୍ର ଶୀଘ୍ର କରିଦେବି, ସ୍ୱାର୍ଥବାଦୀ ତ ସେ ଦେବତା ମାନଙ୍କୁ ତାର ଯୋଉ ଭୌତିକ ଇଚ୍ଛା ଥାଏ ଦେବତା ମାନଙ୍କ ଠାରୁ ସେ ବର ପ୍ରାପ୍ତ ହେଇଯାଏ। କିନ୍ତୁ ସେ ଜାଣିନଥାଏ ଯେ ଦେବତା ମାନଙ୍କଠୁ ଯୋଉ ବର ମିଳେ ତାହା ହଉଛି ଅସ୍ଥାୟୀ। ଭଗବାନ କୃଷ୍ଣଙ୍କର ଏ ଦେବତା ମାନେ ହେଲେ ପାର୍ଷଦ, ସେ ତାଙ୍କୁ କିଛି କିଛି ପାୱାର ଦେଇଥାନ୍ତି। ପ୍ରତ୍ୟେକ ଇଏକୁ କିଛି କିଛି ପାୱାର ଦେଇଥାନ୍ତି। ଯେମିତି ଆମର ଧରନ୍ତୁ ପ୍ରାଇମ ମିନିଷ୍ଟର ହେଲେ ତାଙ୍କ ଅଣ୍ଡରରେ ଅଛନ୍ତି କେତେ ଗୁଡିଏ ମନ୍ତ୍ରୀ ଅଛନ୍ତି। କିଏ ପାୱାର ମନ୍ତ୍ରୀ, ତ କିଏ ଏଜୁକେସନ ମନ୍ତ୍ରୀ, ତ କିଏ କି ମନ୍ତ୍ରୀ, ଏମିତି ସବୁ ବିଭିନ୍ନ ବିଭିନ୍ନ ପ୍ରକାର ପାୱାର ଥାଏ। ତ ଭୌତିକ ଲୋକ ତାଙ୍କ ପାଖକୁ ଯାଇ କାମ ହାସଲ କରନ୍ତି। ଠିକ ସେହିପରି ଦେବତା ମାନଙ୍କ ପାଖକୁ ଯାଇକି ଇନ୍ଦ୍ର ହଉଛନ୍ତି ଜଳର ଦେବତା, ଅଗ୍ନି ଯୋଉ ବରୁଣ ହଉଛନ୍ତି ଅଗ୍ନିଙ୍କର ଦେବତା। ତ ଏଇ ଦେବତା ମାନଙ୍କ ପାଖକୁ ଯାଇ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ କରିବାକୁ ଚାହିଁଥାନ୍ତି। ଶିବ ହଉଛନ୍ତି ପରମ ବୈଷ୍ଣବ ଏବଂ ତାଙ୍କର ଗୋଟିଏ ନାମ ହଉଛି ଆଶୁତୋଷ। ତ ସେ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଯିଏ ତାଙ୍କୁ ଯୋଉ ବର ମାଗିଲା ସେ ଶୀଘ୍ର ଦେବାକୁ ଚାହାନ୍ତି। କାହିଁକି ନା ତାଙ୍କର ଏଇ ଯୋଉ ନାମ ନେବାରେ ବାଧା ହୁଏ। ସେ ସଦାସର୍ବଦା ଭଗବାନଙ୍କ ନାମ ନଉଥାନ୍ତି। ସେ ଭଲ ମନ୍ଦ ବିଚାର କରନ୍ତିନି, ସେ ସାଙ୍ଗେ ସାଙ୍ଗେ ତାକୁ ବର ପ୍ରଦାନ କରିଦିଅନ୍ତି। ତେଣୁକରି ଯେଉଁମାନେ ଭଗବାନ ଆଉ ଦେବତା ମାନଙ୍କୁ ଏକ ବୋଲିକି ବିଚାର କରନ୍ତି ସେଇମାନେ ହଉଛନ୍ତି ପାଷାଣ୍ଡୀ। ଭଗବାନ ଏ ସବୁର ଉର୍ଦ୍ଧ୍ୱରେ ଥାନ୍ତି। ଯେମିତି ଆମେ ଗୋଟେ ଗଛ ମୂଳରେ ପାଣି ଦେଲେ
ଏଣ୍ଟାର ଗଛଟା ପାଏ ଆଉ ତାର ଡାଳ ପତ୍ର ଦେଲେ କିଛି ସମୟ ପାଇଁ ସେ ସତେଜ ରହେ ସିନା ପୁଣି ପୂର୍ବ ଅବସ୍ଥା ଫେରିଆସେ। ତାପରେ ସେମାନେ ଭାବନ୍ତି କଷ୍ଟ କଲେ କୃଷ୍ଣ ମିଳନ୍ତି, ତ ଆମେ ଏତେ କଷ୍ଟ କାହିଁ କରିବା, ଆମେ ତ ଦେବତା ମାନଙ୍କୁ କିଛିଟା ପୂଜା କରିକି ସନ୍ତୁଷ୍ଟ କରିଦେଲେ ଆମ ବର ପାଇଯାଉଛେ, ଆମେ ଏତେ କଷ୍ଟ କାହିଁ କରିବା। ତାଙ୍କୁ ଜଣା ନଥାଏ ଯେ ଏଇଗୁଡାକ ହଉଛି ତାଙ୍କର କ୍ଷଣସ୍ଥାୟୀ ବର ବୋଲିକିରି। ତାପରେ ଶ୍ଲୋକ ନମ୍ବର 13। ଶ୍ଲୋକ ନମ୍ବର 13। हरिबोल। हाँ। चतुर्वण्या मया सृष्ट गुण कर्म विभागस तस्य कर्तारमिमां विद्य कर्तारमव्ययम्। गुण और कर्म अनुसारे ए जगतरे 4 प्रकार बर्ण सृष्टि कली। मु यार कर्ता हेले भी मु अकर्ता एवं अवय बोली मते जान, कारण मोर कर्म फल रे स्पृहा नथिबारु मते कर्म लिप्त करि पारे नाही। एही प्रकार से मते तत्व एही प्रकार जे मते तत्व तो जाने से मध्य कर्म बंधन रे पड़े नाही। भगवान गुण और कर्म अनुसारे ए जगत ठीक रे चलिया पई 4 प्रकार वर्ण सृष्टि करचंती। ब्राह्मण, क्षत्रिय, वैश्य और शूद्र। ब्राह्मण मानकर कर्म हैला यजन जाजन पठन पाठन। आ ये ब्राह्मण माने हेले सत्व गुण विशिष्ट। आउ क्षत्रिय क्षत्रायते इति क्षत्रिय, से देश को रक्षा करे एवं क्षत्रिय माने होचंती रज गुण विशिष्ट। ब्राह्मण, क्षत्रिय, वैश्य, शूद्र। वैश्य होचंती वाणिज्य करंती एवं गो रक्षा गो पालन करंती, से माने होचंती जे रज गुण एवं तम गुण विशिष्ट। आ शूद्र होचंती से पर अन्य मानकर सेवा करंती, से संपूर्ण तम गुण विशिष्ट। आ या ऊपर को हेले वैष्णव माने हेले ए 4 जातिर ऊर्ध्वरे होचंती वैष्णव। तो भगवान कहउचंती मु एगुडाक निर्माण करची, मु एटा करची, तथापि मु होची अकर्ता, मु होची अव्यय। मते ए कर्मर फल गुडेक मोटे लागू होबनी, कारण मोर एथरे स्पृहा भी नाही। तेणुकरी मु ए सब गुण कर्मर बहुत ऊर्ध्वरे। एई तत्वटाकू मध्य जे जाने से कर्म बंधन रे पड़े नाही। तापरे आसला 14। हरे कृष्ण। उठेगा लेट हो। श्लोक नंबर 14। हाँ। न मं कर्माणि लिम्फन्ति न मे कर्मे फले स्पृहा इति मां जो अभिजानीति कर्म भिन्न स बध्यते। गुण और कर्म अनुसारे ए जगतरे 4 प्रकार वर्ण सृष्टि कली। मु यार कर्ता हेले भी मु अकर्ता एवं अव्यय बोली मते जान, कारण मोर कर्म फल रे स्पृहा नथिबारु मते कर्म लिप्त करि पारे नाही। एही प्रकार जे मते तत्व तो जाने से मध्य कर्म बंधन पड़ी पारे नाही। मु होची अकर्ता, एथे कोनोसी तांकर कर्तृत्व न थाए कि मते कर्म बंधन बांधी पारेनी। ए कथा जे जाने से भव बंधन रु मुक्त हो जाए। एठे देइचंती हमर सुदामांकर गोटे फोटो चित्र अछि। सुदामांकर, सुदामा भगवान किए गरीब किए धनी ए जिनस भी से देखंतिनी। से तांकर सखा सखा को जतले से देखिचंती खूब आदर स्नेह करिकी ताको से कोळेई नेचंती एवं निजर ये भितर को डाकी नहीं तांको पाद धौत करचंती, तांको अनेक चर्चा करचंती। रुक्मिणी सत्यभामा भी ए सब देखुचंती, से माने भी चामर आलट चामर करूचंती। तो भगवान एठे समाज को देखाई दउचंती जे ब्राह्मण वैष्णव मानक किभली सेवा करा जाए, किभली आतिथ्य दिया जाए।
ଆଉ ଏଠି ହେଲେ ଭୀଷ୍ମଦେବ ଏବଂ ଭୀଷ୍ମଦେବ ରଥରେ ଅଛନ୍ତି। ଭଗବାନ କୃଷ୍ଣ ଗୋଟେ ଚକ୍ର ଧରି ଆସିଛନ୍ତି। ଭଗବାନ କୃଷ୍ଣ ପ୍ରତିଜ୍ଞା କରିଥିଲେ ଯେ ଯୁଦ୍ଧରେ ମୁଁ ଅସ୍ତ୍ର ଧାରଣ କରିବି ନାହିଁ, କିନ୍ତୁ ଭୀଷ୍ମଦେବଙ୍କର କଥା ନ ରହିବାରୁ ସେ କହିଲେ ମୁଁ ଆସନ୍ତାକାଲି ଯେମିତିକିରି ହେଲେ ମଧ୍ୟ ଅର୍ଜୁନକୁ ବଦ୍ଧ କରିବି। ସେ ସେଦିନ ଏତେ ଜୋରରେ ବାଣ ମାରିଛନ୍ତି, ଏତେ ଜୋରରେ ବାଣ ମାରିଛନ୍ତି ଯେ କୃଷ୍ଣ ଆଉ ଅର୍ଜୁନ କ୍ଷତ ବିକ୍ଷତ ହେଇଯାଇଛନ୍ତି। କୃଷ୍ଣ ସେତେବେଳକୁ ସମ୍ଭାଳି ନ ପାରିକିରି ସେ କଣ କରିଛନ୍ତି ନା ଗୋଟେ ଚକ ଧରିକି ଦୌଡ଼ି ଆସିଛନ୍ତି ମାରିବା ପାଇଁ। ତ ଏଠି ସେ ତାଙ୍କର ସତ୍ୟ ଭଗ୍ନ କରିଛନ୍ତି କଣ ପାଇଁ ନା ଭକ୍ତ ପାଇଁ ଭଗବାନ ତାଙ୍କର ସତ୍ୟ ଭଗ୍ନ ବି ସେ କରିପାରନ୍ତି। ଏଠି ସେ ଦର୍ଶେଇ ଦେଇଛନ୍ତି ଯେ ଭଗବାନ ଯେ ମୋଠୁ ବି ମୋ ଭକ୍ତ ବଡ଼। ସେ ଅର୍ଜୁନକୁ ବି ଥରେ କହୁଛନ୍ତି ହେ ଅର୍ଜୁନ ତମେ ପ୍ରଚାର କରିଦିଅ ଯେ ମୋ ଭକ୍ତର କେବେ ବି ବିନାଶ ହୁଏ ନାହିଁ। ଯେ ଅଳ୍ପ ଟିକେ ବି ଭକ୍ତି କରିଥାଏ ସେ ଭକ୍ତର କେବେ ବି ବିନାଶ ହବନି, ବଡ଼ ବଡ଼ ବିପଦରୁ ମଧ୍ୟ ସେ ରକ୍ଷା ପାଇଯିବ। ତାପରେ ଏଠି ଭଗବାନ ବଳରାମ ଆଉ ଶ୍ରୀକୃଷ୍ଣ ସେମାନେ ଗୋଚାରଣ କରୁଛନ୍ତି ଏବଂ ଖୁବ ଆନନ୍ଦରେ କେମିତି ଗାଈ ବାଛୁରୀ ମାନଙ୍କ ସହିତ ଖେଳୁଛନ୍ତି। ମାନେ ଏଠି ଭଗବାନ କହୁଛନ୍ତି ମୁଁ ଯଦି ସାଧାରଣ ଜଣେ ମାନବ ରୂପରେ ଜନ୍ମଗ୍ରହଣ କରିଛି, ମତେ ସମସ୍ତେ ଭାବନ୍ତି ଏ ଗୋଟେ ସାଧାରଣ ମାନବ, କିନ୍ତୁ ମୋର ଯେ ଦିବ୍ୟତା ଅଛି, ମୋର ସେ ଏଇ ବାଛୁରୀ ଗୋଚାରଣ କରିବା ସମୟରେ ସେ ଅନେକ ରାକ୍ଷସକୁ ବଦ୍ଧ କରିଛନ୍ତି, ଯୋଉଟା କି କେହି କରିପାରିବେ ନାହିଁ। ସେ ଯେତେବେଳେ ମାତ୍ର 7 ଦିନର ଥିଲେ ସେତେବେଳେ ତାଙ୍କ ବାମ ହାତର କାଣି ଆଙ୍ଗୁଳିରେ ସେ ଗିରି ଗୋବର୍ଦ୍ଧନକୁ ଉତ୍ତୋଳନ କରିଥିଲେ। ଏଇଟା କଣ କେବେ ସମ୍ଭବ ନୁହଁ। ଯେହେତୁ ସେ ଭଗବାନ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ, ସେ ହଉଛନ୍ତି ଏ ପରମ ବ୍ରହ୍ମ ପରମ ପୁରୁଷ ଭଗବାନ, ତେଣୁକରି ସେ ଏଇସବୁ କାମ କରିପାରୁଥିଲେ। ଆଉ ସବୁ ଗୁଣର ସେ ଥିଲେ ଉର୍ଦ୍ଧ୍ୱରେ, କୌଣସି ଜିନିଷ ତାଙ୍କୁ ସେ ହଉଛନ୍ତି ଅକର୍ତ୍ତା ଅବୟ ବୋଲି ସେ କହନ୍ତି। ଗୁଣ ଆଉ କର୍ମ ଅନୁସାରେ ଏ ଜଗତରେ ଯେତେ ବର୍ଣ୍ଣ 4 ପ୍ରକାର ବର୍ଣ୍ଣ ସୃଷ୍ଟି କଲେ ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଅଟେ। ମାନେ କୌଣସି କର୍ମ ତାଙ୍କଠାରେ ଲାଗୁ ହୁଏ ନାହିଁ। ତାପରେ 15 ହରେ କୃଷ୍ଣ। ପ୍ରଭୁଜୀଙ୍କ ନେଟୱାର୍କ ମୁଁ କରିଥିଲି ବି ହେଇଥାନ୍ତେ ଯେ କେତେ ଉପରକୁ ପଳେଇ ଆସିଲା ତ। ହଁ, कर्मण्येहापिबोधव्यं बोधव्य च विकर्मणः अकर्मणस्य बोधव्य गहना कर्मण गति। ଏଇ ଯୋଉ ଆମର କର୍ମ, ଏଇ କର୍ମର ଗତି ବଡ଼ ଗହନ। ଆମେ କର୍ମ କରିବା କାହିଁକି କରିବା, କିପରି କରିବା, କାହା ପାଇଁ କର୍ମ କରିବା, ଏସବୁ କର୍ମର ଗତି ବହୁତ ଗହନ ଅଟେ। ଆମର 3 ପ୍ରକାର କର୍ମ ଅଛି। ଗୋଟିଏ ହେଲା କର୍ମ, ଗୋଟିଏ ହେଲା ବିକର୍ମ, ଗୋଟିଏ ହେଲା ଅକର୍ମ। କର୍ମ ଯୋଉଟା ଶାସ୍ତ୍ର ସମ୍ମତ କର୍ମ ଅଟେ ଏବଂ ଯାହା ଆମେ ଫଳ ଆଶା ରଖି କର୍ମ କରୁ ତାକୁ କର୍ମ କୁହାଯାଏ। ବିକର୍ମ ଯାହା ଶାସ୍ତ୍ର ବିରୋଧ କରିଥାଏ, ସେଇ ଯଦି କର୍ମ କରିବା ତାହା ହେଲା ବିକର୍ମ। କଣ? ଦ୍ୱୈତପାନ, ନାରୀ, ସୁନା, ଯେମିତି ଆମର 4ଟା ଜିନିଷ ମନା କରାହେଇଛି, ସେଇଗୁଡାକ ଯଦି ଆମେ କରିବା ସେଟା ହେଲା ଆମର ବିକର୍ମ। ମାର କାଟ ହାଣ ପିଟ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ଏଇ ସବୁ କରିବାଟା ହଉଛି ଆମର ବିକର୍ମ। ଆଉ ଅକର୍ମ ହେଲା ସବୁ କର୍ମ କରିବା, କିନ୍ତୁ ଆମେ ଯଦି ଭଗବାନଙ୍କୁ ସମର୍ପଣ କରି ନିଜର ସ୍ୱାର୍ଥ ନଥାଇ ଶାସ୍ତ୍ର ଅନୁମୋଦିତ ହୋଇ ଆମେ କର୍ମ କରିବା ଏବଂ ପ୍ରେମ ଭକ୍ତିରେ କରିବା, ତାହେଲେ ସେଇଟା ହଉଛି ଅକର୍ମ। ଆମେ ଯୋଉ କର୍ମ କରିବା ସେ କର୍ମର ଫଳ ଆମେ ନିଶ୍ଚିତ ଭାବରେ ଭୋଗିବା। ଆମେ କର୍ମ କରୁ କି ଅକର୍ମ କରୁ କି ବିକର୍ମ କରୁ, ଆମେ ନିଶ୍ଚିତ ଭାବରେ କର୍ମ ଫଳ ଭୋଗିବା। କେମିତି ନା ଗୋଟେ ଜାଗାରେ ଗାଈ ମାନେ ଅଛନ୍ତି, ବହୁତ ଦୂରରେ ତାଙ୍କର ସବୁ ବାଛୁରୀ ମାନେ ଅଛନ୍ତି। ଯେତେବେଳେ ବାଛୁରୀ କି ଛଡା ହବ, ସେ ବାଛୁରୀ ମାନେ ସେମାନେ ଦୌଡ଼ି ଦୌଡ଼ି ଆସିବେ, ନିଜ ମାଙ୍କଠୁ ହିଁ ସେମାନେ
ଦୁଗ୍ଧପାନ କରିଥାନ୍ତି, ଅନ୍ୟ କାହାଠିକୁ ଯାଆନ୍ତିନି। ସେମିତି ଆମେ ଯୋଉ କର୍ମ କରିବା, କର୍ମର ଫଳ ସେ ଯେତେ ବର୍ଷ ହଉନା କାହିଁକି ସେ ବୁଲି ବୁଲିକି ଆସିକି ଆମରି ପାଖକୁ ଆସିବ ଏବଂ ଆମେ ସେ କର୍ମର ଫଳ ଭୋଗ କରିବା। ଯେମିତି ପିତାମହ ଭୀଷ୍ମ ଭଗବାନ କୃଷ୍ଣଙ୍କୁ ପଚାରିଲେ ଯେ ମୁଁ କାହିଁକି ଏଇ ଶଯ୍ୟା ଏମିତି ଭୋଗୁଛି। ପ୍ରକୃତିରେ ଭୀମ ଥିଲେ ସତ୍ୟନିଷ୍ଠ, ଏଇ ଯୋଉ ଭୀଷ୍ମ ଦେବ ଥିଲେ ସତ୍ୟନିଷ୍ଠ, ସେ କେବେ ବି ଅନ୍ୟାୟ କରନ୍ତି ନାହିଁ। କିନ୍ତୁ କୃଷ୍ଣଙ୍କୁ, ଭଗବାନ କୃଷ୍ଣଙ୍କୁ ଯେତେବେଳେ ପଚାରିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ଭୀଷ୍ମ ଦେବ, ଆପଣ 100 ଜନ୍ମ ପଛକୁ ଯାଆନ୍ତୁ, ସେତେବେଳେ ଆପଣ ଗୋଟେ ରାଜପୁତ୍ର ହେଇକରି ଜନ୍ମ ହେଇଥିଲେ, ଆପଣ ଥିଲେ ରାଜପୁତ୍ର ଯୁବରାଜ, ଏବଂ ଯେତେବେଳେ ପାରିଧିକି ଯାଉଥିଲେ ବାଟରେ ଗୋଟେ ଲମ୍ବା ସର୍ପ ଦେଖିଲେ, ତ ଯୌବନର ଉତ୍ତାମରେ ଥିଲେ ଆପଣ, ସେ ସର ମୁନରେ ସେ ସର୍ପଟାକୁ ଟେକିକିରି ଗୋଟେ କଣ୍ଟା ବଣକୁ ଫୋପାଡ଼ି ଦେଲେ। ସର୍ପଟି ତ ଲମ୍ବା, ତେଣୁ କଣ୍ଟା ବଣରେ ଯେତେବେଳେ ଗଲା ସେ ଯେତେ ବାହାରିବାକୁ ଚେଷ୍ଟା କଲା ଆଉ ବାହାରି ପାରିଲାନି। ଯେତେ ବାହାରିବାକୁ ଚେଷ୍ଟା କରିଛି ଆହୁରି ନୂତନ ନୂତନ କଣ୍ଟା ତା ଦେହରେ ପଶି ଯାଉଛି। ତ ସେ ସେଇଠି ସେମିତି ପାଖାପାଖି 45 ଦିନ ରହିକିରି ସେ ମରିଗଲା। ସେଇଭଳି ଭୀଷ୍ମ ଦେବ ମଧ୍ୟ ସେତିକି ଦିନ ସେ ସରଶଯ୍ୟାରେ ପଡ଼ିଲେ, ତାପରେ ତାଙ୍କର ଇଚ୍ଛା ମୃତ୍ୟୁ ପ୍ରାପ୍ତ ହେଇକିରି ସେ ତାଙ୍କ ଶରୀର ତ୍ୟାଗ କଲେ। ତେଣୁକରି ଆମେ ଯୋଉ କର୍ମ କରିବା, ଆମର କର୍ମର ଫଳ ନିଶ୍ଚିତ ଭାବରେ ଖୋଜି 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 ଆସି ଆମ ପାଖରେ ପହଞ୍ଚିବ ଏବଂ ସେ କର୍ମ ଫଳକୁ ହିଁ ଆମେ ନିଶ୍ଚିତ ଭାବରେ ଭୋଗ କରିବା। ଏଇଠି ଆମେ ଦେଖୁଛେ ନାରଦ ମୁନି, ସିଏ ହଉଛନ୍ତି ଅକର୍ମର ଗୋଟିଏ ଉଦାହରଣ। ସେ ସଦା ସର୍ବଦା ଭଗବାନ ନାରାୟଣଙ୍କ ପାଇଁ କର୍ମ କରିଥାନ୍ତି, ସର୍ବଦା ତାଙ୍କ ତୁଣ୍ଡରେ ନାରାୟଣ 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 ଥାଏ। ସେ କଣ କରନ୍ତି ନା ଯେତେବେଳେ ଯୋଉ ଭକ୍ତ ଡାକେ, ସେ ଗୋଟେ ବରପ୍ରାପ୍ତ ହେଇଥିଲେ ଯେ କୌଣସି ଜାଗାରେ ସେ ସ୍ଥିର ହେଇକି ରହିପାରିବେନି, ସଦା ସର୍ବଦା ବୁଲୁଥିବେ। ଦେଖନ୍ତୁ ତାଙ୍କ ପୋଜିସନ ହଉଛି ଉଡିଲା ଭଳିଆ। ସେ ତାଙ୍କର ଗୋଟେ ମନଯାନ ଥାଏ, ସେଇ ମନଯାନରେ ସେ ଯୋଉଠିକି ଚାହାନ୍ତି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଆନ୍ତି। ଯେମିତି ଆମର ଧ୍ରୁବ ମହାରାଜ ଯେତେବେଳେ ତପସ୍ୟା କରିଥିଲେ ମାତ୍ର ଛୋଟ ବାଳକ ସମୟରେ, ସେତେବେଳେ ବି ନାରଦ ମୁନି ସେଠି ଯାଇକି ପହଞ୍ଚି ଗଲେ। ତାଙ୍କୁ ସେ ଦେଇଥିଲେ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ, ସେଇ ମନ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ। ଆଉ ତାପରେ ଆମର ଯୋଉ ଭକ୍ତ ପ୍ରହ୍ଲାଦ ଅଛନ୍ତି, ପ୍ରହ୍ଲାଦ ତ ମାତୃ ଗର୍ଭରେ ଥିଲା ଦିନଠୁ ନାରଦ ସେଠାରେ ପହଞ୍ଚି ଯାଇ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ତ ଇଏ ହଉଛନ୍ତି ଅକର୍ମର ଜଣେ ସେ ସଦା ସର୍ବଦା ଅକର୍ମ ହିଁ କରିଥାନ୍ତି, ଅର୍ଥାତ ଭଗବାନ କୃଷ୍ଣ ପାଇଁ ସର୍ବଦା କର୍ମ କରିଥାନ୍ତି। ତାପରେ ଆମେ ଯିବା ଶ୍ଲୋକ ନମ୍ବର 34 କି। तद्विधि प्रणिपातेन परिप्रश्नेन सेवया उपदेख्यन्ति ते ज्ञानं ज्ञानेन तत्त्वदर्शिनः। ମହାତ୍ମାଙ୍କ ପଦରେ ପ୍रणिपात ପୂର୍ବକ ସେବା କରି ବା ପ୍ରଶ୍ନ ପଚାରି ଜ୍ଞାନ କଣ ଜାଣ, ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ତୁମକୁ ଜ୍ଞାନ ଉପଦେଶ ଦେବେ। ତ ଏଠି ଗୋଟେ ଚିତ୍ର ଅଛି ଦେଖନ୍ତୁ, ଭଗବାନ କୃଷ୍ଣ ଆଉ ବଳରାମ ମଧ୍ୟ ସେ ଗୁରୁ ସନ୍ଦୀପନୀ ମୁନିଙ୍କୁ ଗୁରୁ କରିଥିଲେ। ତେଣୁକି ଆମ ଜୀବନରେ ସେ ଦର୍ଶେଇ ଦଉଛନ୍ତି ଜନସମାଜକୁ ଯେ ଆମ ଜୀବନରେ ବି ଗୁରୁ କରିବା ନିହାତି ଆବଶ୍ୟକ। ସେ ତ ଆଦି ଗୁରୁ ଥିଲେ, ତାଙ୍କର ଗୁରୁ କରିବା କଣ ଆବଶ୍ୟକ ଥିଲା, କିନ୍ତୁ ସେ ଜନସମାଜକୁ ଜଣେଇ ଦଉଛନ୍ତି ଯେ ସମସ୍ତଙ୍କ ଜୀବନରେ ଗୁରୁ କରିବା ନିହାତି ଆବଶ୍ୟକ। ସେ ଏଇ ଜ୍ଞାନ ଆମେ କିପରି ପ୍ରାପ୍ତ କରିବା, ବିଧି ବିଧାନ କଣ, ଗୁରୁ ପାଖରେ ଆମେ ନତମସ୍ତକ ହବା, ନିଜର ଗର୍ବ ଅହଙ୍କାରକୁ ତ୍ୟାଗ କରି ତାଙ୍କର ବିନମ୍ର ଭାବରେ ତାଙ୍କୁ ଯଦି ଆମେ ପ୍ରଶ୍ନ ପଚାରିବା ସେ ଉତ୍ତର ଦେବେ। ଗୁରୁଙ୍କୁ ଓ ଭଗବାନଙ୍କର ସେବା କରିବା, ସେ ହଉଛନ୍ତି ତତ୍ତ୍ୱ ଜ୍ଞାନୀ, ସେ ହଉଛନ୍ତି ତତ୍ତ୍ୱ ଜ୍ଞାନୀ, ସେ ଆମକୁ ସୁନ୍ଦର ଭାବରେ ଜ୍ଞାନ ପ୍ରଦାନ କରିବେ। ତାପରେ ଆସିଲା ଆମର କହୁଛନ୍ତି ଯେଉଁ ବ୍ୟକ୍ତି ମାନେ ଭଗବାନଙ୍କ ଠାରେ ଦୃଢ ନିଷ୍ଠା ଓ ବିଶ୍ୱାସ ସ୍ଥାପନ କରିପାରିଥାନ୍ତି, ସେମାନେ ଖୁବ ଶୀଘ୍ର ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଅନ୍ତି ଆଉ ଭକ୍ତି ଯୋଗ ଆଚରଣ କରନ୍ତି। ଭକ୍ତି ଯୋଗ କଲେ କଣ କରିବା ନା ଆମେ ମହାମନ୍ତ୍ର ଯେମିତି ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ଏହାକୁ ଯଦି ଆମେ କୀର୍ତ୍ତନ କରିବା ଏବଂ ଶ୍ରଦ୍ଧା ବିଶ୍ୱାସ
ସହିତ ଯଦି ଆମେ ଆକୁ କୀର୍ତ୍ତନ କରିବା ତେବେ ଆମର ଭକ୍ତି ଖୁବ ଶୀଘ୍ର ଉଦ୍ରେକ ହବ ଏବଂ ଆମ ହୃଦୟରୁ ଭୌତିକ ଦୋଷ ଓ ମଇଳାକୁ ଏହା ଦୂର କରିଦିଏ। ଯେମିତି କୁହାଯାଇଛି ଆମର ଚେତୋ ଦର୍ପଣ ମାର୍ଜନ, ସେଇଭଳି ଆମେ ଯେତେ କୀର୍ତ୍ତନ କରିବା ମହାମନ୍ତ୍ରକୁ ଆମ ଚେତନାରେ ଥିବା ଚେତନାରୁ ଯେତେ ଧୂଳି ମଳିବା ମଇଳା ଅଛି ତାହା ଧୀରେ ଧୀରେ ଦୂର ହେଇଯିବ। ବୃହତ ନାରଦୀୟ ପୁରାଣରେ ବର୍ଣ୍ଣିତ ଅଛି ଯେ ଆମର ଯୁଗ ଧର୍ମ ହେଲା ହରିନାମ। ଯେମିତି କହିଛନ୍ତି ହରିନାମ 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 ଏବ କେବଳମ୍ କଲୋ ନାସ୍ତୈବ ଗତିର ଅନ୍ୟଥା। ଏଠି 3 ଥର ହରିନାମ କୁହାଯାଇଛି, ଅର୍ଥାତ୍ ହରିନାମ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କଳି ଯୁଗରେ ଆଉ ଅନ୍ୟ କୌଣସି ଉପାୟ ନାହିଁ କହିଛନ୍ତି, ଯଦ୍ୱାରା ଭଗବାନଙ୍କର ଶ୍ରୀ ଚରଣ କମଳ ତଳେ ପ୍ରେମ ଭାବ ଆମର ଉତ୍ପନ୍ନ ହବ। ଭଗବାନ ନିଜେ ଆସି ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ ପ୍ରବର୍ତ୍ତନ କରିଛନ୍ତି। ଏଇ କଳି ଯୁଗର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କଳି ଯୁଗକୁ ଧନ୍ୟ କଳି ବୋଲି କୁହାଯାଉଛି। କାହିଁକି ନା ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଅବତାରିତ ହୋଇ ପ୍ରେମର ସହିତ ସେ ସମଗ୍ର ଜଗତକୁ ଏଇ ହରିନାମ ବାଣ୍ଟିଛନ୍ତି। ସମଗ୍ର ମାନବ ସମାଜକୁ ଉଦ୍ଧାର ନିମନ୍ତେ ଭଗବାନ କୃଷ୍ଣ କୁରୁକ୍ଷେତ୍ରରେ ଏଇ ଯୋଉ ଗୀତା ଭଗବତ ଗୀତାକୁ ଅବତରଣ କରି ଆମକୁ ପ୍ରଦାନ କରିଛନ୍ତି। ଆଉ ଏଇଠି ଯୋଉ କହିଛି ପ୍ରଣିପାତେନ, ମାନେ ଯୋଉ ଶିଷ୍ୟ ଯେ ଶାସିତ ହେବାକୁ ଚାହେଁ ତାକୁ କୁହାଯାଏ ଶିଷ୍ୟ। ନମ୍ର ଆଉ ଜିଜ୍ଞାସା ହବ। ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କୁ ଭଗବାନ ପଠେଇଥାନ୍ତି ଦିବ୍ୟ ଜ୍ଞାନ ପ୍ରଦାନ କରିବା ପାଇଁ। ଆମର ଅନର୍ଥ ଦୂର ହବ ଏବଂ ଆମେ ଅଜ୍ଞାନ ଅନ୍ଧକାର କିପରି ଆମ ଠାରୁ ଦୂର ହବ। ଏଇଟା କେମିତି ହବ ନା ଆମେ ଯଦି ଗୁରୁ ପରମ୍ପରାରୁ ବା ଭଗବାନ ଗୁରୁଙ୍କ ଚରଣା ତଳେ ଆଶ୍ରୟ ନେବା, ଶରଣାପନ୍ନ ହେବା, ତାଙ୍କର ସେବା କରିବା, ଗୁରୁ ସହ ସମ୍ପର୍କ ସ୍ଥାପନ କରିବା, ତେବେ ଯାଇକି ଗୁରୁ ପ୍ରସନ୍ନ ହେଲେ ଆମକୁ ଦିବ୍ୟ ଜ୍ଞାନ ମିଳିପାରିବ। ଗୁରୁ ହେଉଛନ୍ତି ତତ୍ତ୍ୱଦର୍ଶୀ। ଆମେ ଯେତେବେଳେ କର୍ମ କରୁଛେ, ମୁଁ କରୁଛି ବୋଲି ଆମେ ଭାବିବା ନାହିଁ। ସବୁ ଭଗବାନଙ୍କର ପ୍ରେରଣାରେ ହଉଛି। ମନୁଷ୍ୟ ଫଳ ଆଶା ଆଉ ସୁଖ ଦୁଃଖର ଭାବନାରୁ ଊର୍ଦ୍ଧ୍ୱକୁ ଯାଇ ନିଷ୍କାମ ଭାବରେ ଯଦି କାମ କରେ ସେ ପ୍ରକୃତରେ ଶ୍ରେଷ୍ଠ ଅଟେ। ଯେଉଁ ବ୍ୟକ୍ତିକୁ ନିଜର ଶରୀରର ଘମଣ୍ଡ ବା ଅହଙ୍କାର ହୁଏ ନାହିଁ, ସେ ଇନ୍ଦ୍ରିୟ ଓ ମନକୁ କଣ୍ଟ୍ରୋଲରେ ରଖେ, ସେ ସବୁଠୁ ଶ୍ରେଷ୍ଠ ବ୍ୟକ୍ତି ଅଟେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ସଂସାର ବା ଧରିତ୍ରୀରେ ସନ୍ତୁଷ୍ଟରେ ରହିପାରେ ନାହିଁ, ସେ ପରଲୋକରେ ବି ସନ୍ତୁଷ୍ଟ ହେଇକି ରହିପାରିବ ନାହିଁ। ତାର ସଦ୍ଗୁରୁର ଆବଶ୍ୟକତା। ଯଦି ଲୋଭ ମୋହକୁ ତ୍ୟାଗ କରି ଗୁରୁ ସେବାରେ ରହି ଆମେ ଆତ୍ମଜ୍ଞାନ ଲାଭ କରିବା ତ ଆତ୍ମାକୁ ଅଜ୍ଞାନତାରୁ ମୁକ୍ତ କରିହେବ। ଯେମିତି ଏଠି ଗୋଟେ ଏକ୍ସାମ୍ପଲ ଦେଇଛନ୍ତି, ଅଗ୍ନି ଶୁଖିଲା କାଠକୁ ଭସ୍ମ କରିଦିଏ, ଠିକ ସେମିତି ଗୁରୁଙ୍କଠୁ ପ୍ରାପ୍ତ ଜ୍ଞାନ ମନୁଷ୍ୟ ଭିତରେ ଥିବା ସବୁ ଅଜ୍ଞାନକୁ ଜାଳିଦିଏ। ଯେଉଁ ମାନବ ନିରନ୍ତର ଭାବରେ କାମ କରେ ଓ ପୁରା ଶ୍ରଦ୍ଧା ଓ ଭକ୍ତିରେ ଲୀନ ହେଇଥାଏ, ସେ ଅନ୍ତକାଳରେ ହିଁ ମତେ ପ୍ରାପ୍ତ ହୁଏ। ଗୁରୁ ହଉଛନ୍ତି ପ୍ରକୃତିରେ ତତ୍ତ୍ୱଦର୍ଶୀ। ସେ ସତ୍ୟ ଦର୍ଶନ କରନ୍ତି। ଫଳରେ ତମେ ଜାଣିବ ଯେ ସମସ୍ତ ପ୍ରାଣୀ ହଉଛନ୍ତି ମୋର ଅଂଶ ବିଶେଷ। ଏଇଟା ହେଲା ଗୂଢ ଜ୍ଞାନ। ସେମାନେ ମୋ ଠାରେ ଅଛନ୍ତି ଏବଂ ମୁଁ ମୋର ଅଟନ୍ତି, କାରଣ ସମସ୍ତଙ୍କର ମୁଁ ହଉଛି ବୀଜପ୍ରଦ ପିତା। ଭଗବାନ ଏଠି କହୁଛନ୍ତି, ଯେ ଦିବ୍ୟ ଜ୍ଞାନରେ ତଲ୍ଲୀନ ହେଇଯାଏ, ଇନ୍ଦ୍ରିୟ ମାନଙ୍କୁ ସଂଯତ କରି ସେ ପରମ ଦିବ୍ୟ ଶାନ୍ତି ଲାଭ କରେ। ଶାନ୍ତି କୋଉଠି ମିଳିବ? ଶାନ୍ତି ହିଁ ଆମ ହୃଦୟ ମଧ୍ୟରେ ଅଛି। ଆମର ଶତ୍ରୁ କେହି ବାହାରେ ନାହାନ୍ତି, ସବୁ ଆମ ଭିତରେ। ସେମିତି ଶାନ୍ତି ବି ବାହାରେ ଖୋଜିଲେ ମିଳିବନି, ଆମ ଭିତରେ ହିଁ ଆମେ ଶାନ୍ତି କି ଖୋଜିଲେ ପାଇପାରିବା। ପରମ ପୁରୁଷ ଭଗବାନ କୃଷ୍ଣ ଭଗବତ ଗୀତାରେ ଯେଉଁ ସବୁ ଉପଦେଶ ଦେଉଛନ୍ତି, ତାକୁ ଯେ ଅନୁସରଣ କରେ ସେ ହିଁ ଦିବ୍ୟ ଜ୍ଞାନ ଲାଭ କରେ ଆଉ ସମସ୍ତ ପ୍ରକାର ସନ୍ଦେହରୁ ମୁକ୍ତ ହୁଏ। ଆଉ କଣ ହୁଏ ନା ସବୁ ପ୍ରକାର କର୍ମ ବନ୍ଧନରୁ ବି ମୁକ୍ତ ହୁଏ। ତେଣୁ ଆମେ ଯଦି ପୂର୍ଣ୍ଣ କୃଷ୍ଣ ଚେତନାଶୀଳରେ ରହିବା, ତେବେ ଆତ୍ମଜ୍ଞାନରେ ସ୍ଥିର ହୋଇ ପାରିବା। ହରେ କୃଷ୍ଣ। ସମୟ ବି ହେଇଗଲାଣି। ଆଉ
वंशाकल्पतरुभ्यश्च कृपा सिन्धु भयेव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। हरे कृष्ण। हाँ, भागवतम की जय, धन्यवाद। गीता की माताजी जय। कार किसी प्रश्न अच्छी जदि पचारि पारे। हरे कृष्ण। जदि कार किसी प्रश्न अच्छी आपण माने पचारि पारिबे। हरे कृष्ण माता जी। हरे कृष्ण माता जी। ଏଇଠି ଯେତେବେଳେ ଗୀତାର 5ଟି ଜ୍ଞାନ ବୋଲି କହିକି ଭଗବତ ଗୀତାର ବହିର କଭର ଟା ଦେଖେଇଥିଲେ ଏଣ୍ଡ ସେ କହିଥିଲେ ଗୀତାର 5ଟି ଜ୍ଞାନ ଅଛି ବୋଲି, ସେଇଟା ସର୍ଟରେ ମାନେ ସେଟା କଣ କଣ? हाँ, भगवत गीतार 5टी मौलिक कथा से वर्णना करछंती, जोटा कि होछि हमर ईश्वर, जीव, प्रकृति, काल और कर्म। यही 5टी तत्व को लेकिरी एंटायर संसार सृष्टि आमर रचना कराई। कारण भगवान नथिले भी किछि हबनी, जदि भगवान थिबे जीव भी रहबा दरकार, प्रकृति थिले कि जीव रहबे, तापरे काल आउ हमर कर्म। एई 4टी मध्यरु ईश्वर, जीव आउ प्रकृति, काल एमाने 4टी होतंती शाश्वत। कारण एटा भगवान को प्रदत्त, आम द्वारा सेगुड़ा किछि हबनी। किंतु कर्म होची आम हातर कथा। आमे जेभली कर्म करिबा आमे सेई भली फल पाइबा। एइटा को से विस्तार भाबरे वर्णना करछंती। बहुत धन्यवाद। हाँ बुझे। हरे कृष्ण। आउ कार कोन प्रश्न अछि? ଆଉ ଯୋଉ हरे कृष्ण कार क्वेश्चन ଅଛି हैंड राइज କରନ୍ତୁ, ନହେଲେ ପଚାରି ପାରନ୍ତୁ। अब तो माताजी कार क्वेश्चन ନାହିଁ। आमे एठे शेष करबा। आज्ञा माताजी, बहुत सुंदर क्लास। हरे कृष्ण हरे कृष्ण। वंशाकल्पतरुभ्यश्च कृपा सिन्धु भयेव च पतितानां पावनेभ्यो वैष्णवेभ्यो नमो नमः। श्री भागवतम की जय, श्री भागवत गीता की जय, श्रील प्रभुपाद जय जय। गुरुदेव हरे कृष्ण। कृष्ण Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare हरे कृष्ण।